महादेव तेजांश जलंधर तेजो में, महादेव क्रोधांश जलंधर महाप्रलय। महादेव तेजांश जलंधर तेजो में, महादेव क्रोधांश जलंधर महाप्रलय। त्रिभुवन त्रिलोक में त्रिपुरारी का अंश, अनुपम अनाहत प्रबल जलंधर के निर्धारक महादेव। ଆମର ଏଠି ଗୋଟେ ଇଟା ଭାଟି ଥିଲା। ସୁପରଭାଇଜର ହେଲା ପୂର୍ବରୁ ଗୋଟେ ପିଲା ଥିଲା, ସେ ବି ଭଗବାନଙ୍କୁ ଭକ୍ତି କରୁଥିଲା। କିନ୍ତୁ ଯେତେବେଳେ ତାର ଦରମା ମିଳିଗଲା ଭଲରେ, ସିଏ ଆଉ ଭଗବାନଙ୍କୁ ପଚାରିଲାନି, ସିଏ ଆଉ ପୂଜା କଲାନି ଏତେ ଭଲ, ସେ ପୂଜା ବି ବନ୍ଦ ରହିଲା। ତାପରେ ସେ ମାଲିକ ସହିତ ବିଶ୍ୱାସଘାତକତା କଲା, ଆମ ସାରଙ୍କ ସହିତ, ଇଟା ଭାଟି ସାରଙ୍କ ସହିତ, ସାରଙ୍କ ବାପାଙ୍କ ସହିତ ବି। ମୁଁ ସାରଙ୍କୁ ଡାକେ, କିନ୍ତୁ ଭାଇ ବୋଲି ସେ କହିଲାଠୁ ମୁଁ ଥରେ ଭାଇ ଡାକିଲି, କହିଲି ହଉ। ତାପରେ ମୁଁ ରହିଲି, ଇଟା ଭାଟିରେ ରହିଥିଲି, ସୁପରଭାଇଜର ହେଇଥିଲି, ଦରମା 3000 ପାଉଥିଲି। କିନ୍ତୁ ସିଏ ମୋତେ କହିଲେ ଯେ, ସାର୍ କହିଲେ ଯେ ତୋ କାମ ଯଦି ତୁ ଅଧିକା ଆଗକୁ ଆଗେଇବୁ, ତାହେଲେ ତୋର ଦରମା ଆଗକୁ ମିଳିବ। ମୁଁ କହିଲି ହଉ ଠିକ୍ ଅଛି ସାର୍। ଆଉ କିନ୍ତୁ ମେନ୍ ବଡ଼ କଥା ହେଉଛି ଏଇଟା ଯେ, ସେ ପିଲା ଯେଉଁ ଥିଲା, ମୁଁ ତ ସେ ଟାଇମ୍ରେ ଥିଲି, ମୁଁ ରହିବା 4-5 ଦିନ ହେବ ବୋଧେ କି କ'ଣ। ଆଉ ସେ ପିଲା ଥିଲା, ସେଟା ରାକ୍ଷୀ ପୂର୍ଣ୍ଣିମା ଦିନ ପଡ଼ିଥିଲା। ମୁଁ ମୋର ଘରେ, ମୁଁ ସେ ଅଫିସରେ ଯେଉଁ ଇଟା ଭାଟିରେ ଥିଲି, ମୁଁ ବସିଥିଲି। ହଠାତ୍ ଗୋଟେ ପୁଅ ଆଉ ଝିଅ ଆସିଥିଲି। ସେ ପିଲା ରୁମ୍ ଭିତରୁ ଗଲେ, କ'ଣ ରାକ୍ଷୀ ପୂର୍ଣ୍ଣିମାରେ କ'ଣ ରାକ୍ଷୀ ଭିଡ଼ାଭିଡ଼ି ହେଇଥିଲେ କି କ'ଣ, ମୁଁ ଭିଡ଼ିଓ ଦେଖୁଛି, ହଁ ଭିଡ଼ାଭିଡ଼ି ହେଇଥିଲେ। କିନ୍ତୁ ସେ ରାତିରେ ରହିଲେ, ମୋତେ ଏଇଟା ଭଲ ଲାଗିଲାନି। ମୁଁ ପଚାରିଲି ସାର୍ଙ୍କୁ ଫୋନ୍ କରିକି, କହିଲେ ଆଉ ଭାଇ, ଆଉ ସେ ଗୋଟେ କ'ଣ ପୁଅ ଝିଅ ଆସିଛନ୍ତି, ଆଉ ସେ ତ ଅଛନ୍ତି, ଆଉ ମୁଁ ଯାଉଛି ଭାରି ଘରକୁ, ଆଉ ମୁଁ କାହିଁ ନା ଏଠି ଅଛି, ମୁଁ କାମ ହେଲେ ମୁଁ ଆସିବି। ଆଉ କହିଲେ ପୁଅ ଝିଅ ଆଇଛନ୍ତି। ମୁଁ କହିଲି ହଁ, କ'ଣ ରାକ୍ଷୀ ପୂର୍ଣ୍ଣିମା ଦିନ ଆଇଛନ୍ତି, କ'ଣ ଭିଡ଼ିଓକୁ ବୋଧେ କି କ'ଣ। ଆଉ ମୁଁ କହିଲି ଦେଖି, ମୁଁ ଯାଉଛି ଭାରି ଘରକୁ ଯାଉଛି ଭାରି, ତାପରେ ଦେଖିଲେ ଜଣା ପଡ଼ିବ। ଆଉ ତାପରେ ମୁଁ ମୋର ଘରକୁ ଗଲି ଭାରି, ମୋର ଖାଇ ପିଇକି ଆସିଲି। ମୁଁ ଦ୍ୱିପହରୁ ଦେଖିଲି ସିଏ କ'ଣ ଅଛି, ସେ ଝିଅ ଅଛି, ସେ ପୁଅ ଅଛି, ଆଉ ସେ ପୁଅଟା ବି ଅଛି ଯେ କାମ କରୁଥିଲା। ସିଏ କ'ଣ ତାଙ୍କ ବନ୍ଧୁବାନ୍ଧବ ଏବେ କ'ଣ, ମୁଁ ତ ଜାଣିନି ଭଲ। ତଥାପି ମୁଁ ମୋ ନିୟମ ଦୃଷ୍ଟିରୁ ମୁଁ ମାଲିକଙ୍କୁ ଜଣେଇଲି। ସେ ଟୋକା କହିଲା, ତୁ କାହିଁକି ସାର୍ଙ୍କୁ କହିଲୁ ଯେ ପୁଅ ଝିଅ ଆଇଛନ୍ତି, ଆଉ ତୁ କାହିଁକି କହିଲୁ? ମୁଁ କହିଲି ମଲା, ମୋତେ ଚାକିରି ଦେଇଛନ୍ତି, ମୁଁ କାହିଁ ବିଶ୍ୱାସଘାତକତା କରିବି? ହଉ, ମୁଁ ପରେ ଦେଖିବି। ମୁଁ କହିଲି ହଁ, ଯା ଦେଖି ନେବ ଯା। ତାପରେ ସେ ଟୋକାର ମୋର ହେଇଠୁ ଖେଟପେଟ ହେଲା, ମାନେ କଳି ପଶିଲା। ତାପରେ 4ଟା ବେଳେ ଯାଇଥିଲି ଖାଇବା ଘରକୁ, ଘର ପାଖ ତ। ଆଉ ମୁଁ କହିଲି ହଁ, ପଳେଇବେଣି ବୋଧେ, ଆଉ ସେମାନେ ପଳେଇବେଣି, ମୁଁ ଯାଉଛି ଖାଇଦେଇକି ଆସିବି, ମୋର ବସିବି। ତାପରେ ମୁଁ ମୋର ଗଲି ଘରକୁ, ଖାଇକି ଆସିଲି। ମୁଁ ଦେଖିଲା ବେଳକୁ ସିଏ ବଇଛନ୍ତି। ମୁଁ ଯେଉଁ ରୁମ୍ରେ ବସିକି ମୁଁ ଜଗୁଥିଲି, ସେ ରୁମ୍ରେ ଆସିକି ହଠାତ୍ ସେ ଝିଅଟା ଆସିକି ବସିଛି। ମୁଁ ଖାଇକି ଆଇଲା ବେଳକୁ ଦେଖିଲାଠୁ ସେ ଝିଅଟା କ'ଣ ବଇଛି ମୋ ରୁମ୍ରେ। ମୁଁ ପଚାରିଲି, ମୁଁ କହିଲି ଇଏ କ'ଣ ଆଉ ଯାଇନାହାନ୍ତି, ଆଉ ଇଏ ଯିବେ କେତେବେଳେ? ତାହେଲେ ମୁଁ ଘରକୁ ଯାଉଛି, ଆଜି ତାହେଲେ ବୋଧେ କାମ ହେବନି କି କ'ଣ। ଆଉ ମୁଁ ଦେଖିଲା ସେ ଝିଅ ବସିକି, ମୁଁ ଯେଉଁଠି ବସିଥିଲି, ସେ ଝିଅ ବସିକି ଚେୟାରରେ ତାର ବସିକି ଫୋନ୍ ଖେଞ୍ଚୁଛି। ଆଉ
ମୋତେ ଭଲ ଲାଗିଲାନି। ମୁଁ ମୋର ଦେଖିଲି ସିଧା ମୁଁ ଫୋନ୍ କଲି ତାଙ୍କୁ, ଆମ ଭାଇଙ୍କୁ, ସାର୍ଙ୍କୁ ଜଣେଇଲି। ସିଏ କହିଲେ ଏଇଟା କ'ଣ ଧର୍ମଶାଳା ହେଇଛି ଯେ ରହିବେ, ଏଠି କ'ଣ ମୁଁ ଧର୍ମଶାଳା ଖୋଲିଛି କି ଏଠି ଖାଲି ଆସିବେ ଯିବେ। ସେ ଗଲା। ତାପରେ ସେ ଯେମିତି ରାତିରେ ରହିଲା ମୋତେ ଭଲ ଲାଗିଲା। ତାପରେ ମୁଁ ମୋର କହିକି ସାର୍ଙ୍କୁ କହିଲି, ମୁଁ କହିଲି ଯାଉଛି ଆରି ଘରକୁ, ଆଉ ଆଜି ତ ଇଏ କ'ଣ ରହିଲେଣି, ଆଉ ମୁଁ ଯାଉଛି, ମୁଁ କାହିଁ ଏଠି ରହିବି, ମୁଁ ଯାଉଛି ଘରେ ଖାଇ ଦେଇକି ଶୋଇବି ରାତିରେ। ତାପରେ ମୁଁ ମୋର ଶୋଇଲି ଘରେ ଆସିକି। ମୁଁ ସକାଳେ ଦେଖିଲା ବେଳକୁ, ଗଲାବେଳକୁ, ତାପରେ ରାକ୍ଷୀ ପୂର୍ଣ୍ଣିମା ଦିନ ସକାଳେ ଦେଖିଲା ବେଳକୁ ସିଏ ଅଛନ୍ତି। ମୁଁ ଗଲାବେଳକୁ କହିଲି ଇଏ କ'ଣ ଚୌକିରେ ବଇଛି। ହଁ ହଉ ଆଉ ଫୋନ୍ କଲି ସାର୍ଙ୍କୁ। ଆଉ ଭାଇ ଇଏ କ'ଣ ବଇଛନ୍ତି, ଆଉ ଇଏ କ'ଣ ଯିବେନି ନା କ'ଣ, ନା କାମ ବନ୍ଦ ରହିବ? କହିଲେ ଯାଇନାହାନ୍ତି। ସେ କହିଲେ, ଆମ ସାର୍ କହିଲେ ସେ ଯାଇନାହାନ୍ତି। ମୁଁ କହିଲି ନାଇଁ ଯାଇନି। ଯଦି ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଲା ସେ ତ ଯିବା ହାରି କଥା ସକାଳୁ ସକାଳୁ, ସେ କ'ଣ ଏପର୍ଯ୍ୟନ୍ତ ଅଛି? ତାପରେ ଅସଲ ମହାଭାରତ ସେଇଠୁ ଆରମ୍ଭ ହେଲା ଆଉ। ସେ ରାଗିକି ଗଲା ପରେ ସେ ଟୋକା ମୋ ଉପରେ ଗେରେ ହେଲା, ତୁ କାହିଁ କହୁଥିଲୁ ଇଏ ସିଏ, ମୁଁ ତ ଚାକିରି ଖାଇଦେବି, ଇଏ କରିଦେବି ସିଏ କରିଦେବି। ମୁଁ କହି ତମେ କାହିଁ ବିଶ୍ୱାସଘାତକତା କରୁଛ? ତମକୁ ସାର୍ ଯେତେବେଳେ ଫୋନ୍ କରୁଛ ତମେ କ'ଣ ବେଳେବେଳେ ଧରୁନ? ସାର୍ କହୁଥିଲେ ମୋତେ, ତମେ ମୋ ଉପରେ ରହିଛ, ତମେ ଏରା ବୁଝାବୁଝି କରିବନି, ତମେ ଗୋଟେ ଭାଇ ତ, ମୁଁ ତ ସୁପରଭାଇଜର, ତମେ ତ ପୁଣି ମୋ ଉପରେ ନା ନାହିଁ। ଯାହାହେଲେ ଗୋଟେ ଭାଇ, ପୁଣି ତମେ ଗୋଟେ ବଡ଼ ଭାଇ, ତମେ ଗୋଟେ ବିଶ୍ୱାସଘାତକତା କରିବ ତମେ ସାର୍ଙ୍କ ସହିତ? ଏରା କେଉଁ କଥା? ତମକୁ ଯିଏ ଚାକିରି ଦେଇଛି, ତମକୁ କିଏ ଦାନା ପାଣି ଦେଇ, ତମେ ତାରି ଥାଳିରେ ଛେପ ପକେଇବ? ବଢ଼ିଆ ବଢ଼ିଆ ବଢ଼ିଆ। ଆଉ ତମେ ବା କୁଆଡ଼େ ଜଗନ୍ନାଥ ଭକ୍ତ, ତୁଳସୀ ମାଳି ପକେଇ ଦେଇଛ। ଓହୋ, ଇସ୍କନ ଲୋକ, ଇସ୍କନ। ମୋତେ ସେମିତି କହିଲା, ଇସ୍କନ, ଆମେ ଇସ୍କନ ଭକ୍ତ। ସେ କହିଲା ହଉ ତମେ ଇସ୍କନ ଭକ୍ତ ହୁଅ, କିନ୍ତୁ ଯେତେବେଳେ ଅନ୍ୟାୟ ଅଧର୍ମ ହେବ ସେଇ ଭଗବାନ ତମକୁ ହଟେଇ ଦେବେ। ସେଇଆ ହେଲା। ତାପରେ ସେ ପିଲାଟା ବାହାରିଗଲା ଚାକିରିରୁ। ସେ ଯେହେତୁ ମାନେ ଝିଅଟା ରହିଥିଲା ବୋଲି, ରାତିରେ ରହିଥିଲା ବୋଲି, ସେ ସେଥିପାଇଁ ବାହାରିଲା। ତାପରେ ତାର ଆଉ ଜଣେ ଗୋଟେ ସମ୍ପର୍କୀୟ ଆସିଲା, ତା ପୁତୁରା ନା କ'ଣ ଗୋଟା, କ'ଣ ଦାଦା ନା ପୁତୁରା ଗୋଟେ କ'ଣ ହେଲା। ସେ ଗୋଟେ ମାଇଚିଆ ଭଳିଆ ହଉଥିଲା। ସେ ଗୋଟେ ମୁରୁଜ ପକେଇବ, କ'ଣ କ'ଣ ମୁରୁଜ ପକେଇବ, ତାପରେ ଠାକୁର ପୂଜା କରିବ, ତାପରେ ଗୋଟେ କ'ଣ ଗୋଟେ କଥା ହଉ ହଉ ଖାଲି ଗୋଟେ ହେ ଫେ ଖାଲି ହଉଥିବ, ଖାଲି ଗୋଟେ ମାନେ ଚୁଗୁଲି ଗୁଣ କରୁଥିବ, ମାନେ ଘର ଭଙ୍ଗା ନୀତି। ସିଏ ଆସିଲା, ମୁଁ ବି ଦେଖିଲି, ମୁଁ ତ ଘରେ ମାନେ ପୂଜାପୂଜି କରୁନଥିଲି, ଏଇନା ତ ଘର ମାନେ ଅଲଗା ହେଇଛି, ମୁଁ ମୋର ପୂଜା କରୁଛି। କିନ୍ତୁ ଯେଉଁଟା ନିୟମ ନ ଲାଗିବ, ଯେଉଁଟା ସୁନ୍ଦର ଠାକୁରଙ୍କ ପୂଜାରେ ନ ଲାଗିବ, ମୋତେ ଏରା ଭଲ ଲାଗେନି। ଆମେ ଗିଳୁଛେ, ଆମେ ତ ପୁଣି ଶାନ୍ତିରେ ସୁନ୍ଦର ହେଇକି ଗିଳୁଛେ ନା ନାହିଁ? ଭଗବାନ ତ, ସେ ତ ଭଗବାନ ଦେବତା, ତାଙ୍କର ଖାଇଲେ ଶାନ୍ତି, ସେ ନ ଖାଇଲେ ବି ଶାନ୍ତି। କିନ୍ତୁ ତାଙ୍କୁ ସୁନ୍ଦର କରି ପୂଜା କରିଲେ ସେ ସିନା ଶାନ୍ତି ଲାଗିବ, ତାଙ୍କୁ ଗୋଟେ ଭଲ ଲାଗିବ। ହଁ ପିଲାଟା କରୁଛି ସୁନ୍ଦର ମତେ କରି ପୂଜା କରୁଛି। ଆଉ ଯେଉଁଟା କୁକୁର ମାଙ୍କଡ଼ ଭଳିଆ ଏଠି ଫୁଲ ଆଡ଼େ, ହେଠି ଧୂପ ଆଡ଼େ, ହେଠି ଠାକୁର ଫଟୋ ଇଆଡ଼େ ପୁଣି ସିଆଡ଼େ, ଇଏ କି ଭଳିଆ ପୂଜା? ଯେ ସେଇଥିପାଇଁ ମୁଁ ଘରେ ମୋ ଠାକୁରଙ୍କୁ ଉଠେଇକି ମୋ ରୁମ୍ରେ ପୂଜା କରୁଛି। ସେ ଗଲା। ମୁଁ ଯେତେବେଳେ ପୂଜା କରିପାରୁନଥିଲି, ସେ ସୁପରଭାଇଜର ରହିଥିଲେ ଇଟା ଫ୍ୟାକ୍ଟ୍ରି ଆମ ଗାଁ ପାଖରେ। ସେ ଆମ ସାର୍ ପିରେ ଶାନ୍ତି ଥିଲେ ମୁଁ ପୂଜାରେ, ହଉ ଇଏ କରୁଛି ଆଉ। ସେ ଯେଉଁ ପିଲାଟା ଆସିଥିଲା, ସେ ଗୋଟେ ବାହାରିକି ତା କ'ଣ ବନ୍ଧୁବାନ୍ଧବ ନା କ'ଣ ଗୋଟେ ସେ ଆସିକି ରହିଥିଲା। ସିଏ କହିଲା ମୁଁ ପୂଜା କରିବି ଆଜିଠୁ। ମୁଁ କହିଲି ପୂଜା ଯଦି କରିବ, ମୁଁ ମହାଦେବଙ୍କ ଫଟୋ ଏଠୁ ମଝିରୁ ବାହାର କରିବ, କାରଣ ମୁଁ ମହାଦେବଙ୍କ ଲୋକ, ଆମ ଗାଁରେ ମହାଦେବ ଅଛନ୍ତି। ମୁଁ ହଟେଇ ଦେବି, ଆଉ ଜଗନ୍ନାଥଙ୍କ ଫଟୋ ମଝିରେ ରଖିବି। ମୁଁ କହିଲି ତମେ ଯେଉଁ ଜଗନ୍ନାଥଙ୍କୁ କହୁଛ,
ତମେ ରଖିଦବ, ଆଜି ରଖିଦବ କିନ୍ତୁ କାଲି ଆଉ ତାପରେ ରଖିପାରିବନି। ତମେ ସିନା ଏଇନା ଦେଖେଇ ହେଇକି ମୋତେ ଆଗ ଇଏ ହେଇକି କହୁଛ ମୁଁ ଜଗନ୍ନାଥଙ୍କ ଫଟୋକୁ ମଝିରେ ରଖିଦେବି। ମୁଁ କହିଲି ହଁ ରଖ ରଖ, ଆଉ ମୋତେ ପୂଜାପୂଜି କରିବା କଥା କହିବନି। କାରଣ ମୋ ମହାଦେବ ଉଠିଲେ ମାନେ ମୁଁ ଆଉ ପୂଜା କରିବିନି। ମୁଁ ସିଧା ଏଠି କାମ କରିବି, ସିଧା ଘରେ ଖାଇକି ଆସିକି ମୋର ବସିବି ଏଠି ମାନେ ଇଟା ଭାଟିରେ। କହିଲା ହଉ ଠିକ୍ ଅଛି। ସେ ଟୋକା କହିଲା, ହେ ମାଇଚିଆ ଭଳିଆ ଗୋଟେ ଟୋକା କହିଲା ହଉ ଠିକ୍ ଅଛି। ସେ ତାର ପୂଜା କଲା। ବେଳେବେଳେ ପୂଜା କରିପାରୁନଥିଲା, ତାକୁ ଅର୍ଶ ରୋଗ ଧଇଲା। ସେ ଗୋଟା କ'ଣ ତୁଳସୀ ମାଳି ଗୋଟା ପକେଇଥିଲା, ବଙ୍ଗାଳି ଫଙ୍ଗାଳି ବୁଦ୍ଧି, ହଁ ବଙ୍ଗାଳି ହେଇଛି। ତାପରେ ସେ ଗଲା, ତାପରେ ସିଏ ମୋତେ କହିଲା ତୁ ମୋ ଭାଇକୁ ବାହାର କରୁଛୁ, ମୋ ପୁତ୍ରକୁ ବାହାର କରୁଛୁ। ମୁଁ କହିଲି କ'ଣ ପୁତ୍ରକୁ ବାହାର କଲୁ? ସେ ଗୋଟେ ଝୁଅ ପୁଅ ଆସିଥିଲେ, ରାକ୍ଷୀ ପୂର୍ଣ୍ଣିମା ଦିନ ରାକ୍ଷୀ ଭିଡ଼ିକି ପଳେଇଥାନ୍ତି କି 4ଟା ବେଳେ ରାକ୍ଷୀ ଭିଡ଼ିକି ପଳେଇଥାନ୍ତି। ସେ ରାତିରେ କାହିଁ ରହୁଥିଲେ? କାହାର ସନ୍ଦେହ ନ ହବ? କ'ଣ ଏଠି ହେଉଛି? ଏଇଟା ଇଟା ଭାଟି ନା ଏଇଟା କ'ଣ? ମୁଁ ତାପରେ ଏଇ କଥା କହିଲି, ଆଉ ହଉ ଆଉ ତମର କହିବାଟା ଭୁଲ ଥିଲା। ମୁଁ କହିଲି କ'ଣ ଭୁଲ ଥିଲା? ତମେ ମାଲିକ ତମକୁ ବିଶ୍ୱାସରେ ଚାକିରିରେ ରଖିଛି, ତମେ ଜାଣି ଶୁଣିକି ମାନେ ମାଲିକକୁ ଅବିଶ୍ୱାସ ମାନେ ମିଛ କଥା କହିବ? ତାହେଲେ କେଉଁ ଶାସ୍ତ୍ରରେ ଲେଖା? ତମେ କୁଆଡ଼େ ଜଗନ୍ନାଥ ଭକ୍ତ ବା? ତମେ ସବୁ ବନ୍ଧୁବାନ୍ଧବ କି ଜଗନ୍ନାଥ ଭକ୍ତ ହେଇଯାଇଛ ନା କ'ଣ? ନା ସବୁ ଗୋଟାଏ ଥାଳିରେ ଭାତ ଖାଉଛ? କ'ଣ ଏମିତି ସେମିତି କଥାବାର୍ତ୍ତା କରୁଛ? ମୋର କ'ଣ କହୁଛି? ଯେଉଁଟା କହୁଛି ଠିକ୍ କହୁଛି। ଆଉ ମୁଁ ମୋର ଯେତିକିର ଲୋକ, ମୁଁ ମୋର ସେତିକିରେ ଅଛି। ମୋତେ ଯେଉଁ ଦାୟିତ୍ୱ ଦିଆହେଇଛି ମୁଁ ସେଇଆ ହିଁ କରିବି। ତୁ ବହୁତ ବଡ଼ ବଡ଼ କଥା କହୁଛୁ। ମୁଁ କହିଲି ତମେ ବି ମାନେ ମାଇକିନା ଭଳିଆ ବହୁତ କଥା କହୁଛ। ତମ ଯେଉଁ ମୁରୁଜ ପକା, ତମର ପୁଣି ଗୋଟେ କ'ଣ ସ୍ତ୍ରୀ ଲୋକଙ୍କ ଭଳିଆ ଫୋନ୍ କରି ଗପିବ ଖାଲି ଚୁଗୁଲି ଭଳିଆ। ଏରା କ'ଣ? ତମ ଗୋଟେ ମର୍ଦ ଟୋକା, ମର୍ଦ ଭଳିଆ ରହୁନ, ଏମିତି କ'ଣ ହଉଛି? ସେ ଗଲା। ତାପରେ ସେ ଟୋକା ମୋ ଉପରେ ରାଗ ରଖିଲା। ଏଇ ଯେଉଁ ମାଇଚିଆ ତାପରେ ଆସିଲା, ସେଠି ପୂଜା କଲା। ସେ ମୋତେ ହାରକିନି ଦେଖାଉଥିଲା ନା କ'ଣ ସେଟା କହୁଥିଲେ? ହଁ, ସେ ଆସିଷ୍ଟାଣ୍ଟ ସୁପରଭାଇଜର। ସିଏ ଆସିଷ୍ଟାଣ୍ଟ ସୁପରଭାଇଜର। ସେ ରହିଲା। ତାପରେ କାମ ହେଲା, ବହୁତ ଦିନ ହେଲା କାମ ବାହାରିଲା, ଇଟା ବାହାରିଲା, ଏତିକିରୁ ଏତିକି ମାନେ ବାହାରିବ, ହିସାବ ଦିଅ। ମୁଁ ଦେଲି, କିନ୍ତୁ ଗୋଟାଏ ଭୁଲ ହେଇଗଲା ଆଉ। 10ଟା ସିମେଣ୍ଟ ଅଛି, ଗୋଟାଏ ସିମେଣ୍ଟ ବାହାରିଲା, 10ରୁ 1 ଗଲେ କେତେ? 9। ମୁଁ 9 ଲେଖିକି ମୁଁ ଗୋଟା ନିଦ ବାଉଳିଆରେ ଭୁଲରେ ଲେଖିଦେଲି ଶୂନ। ସେ ମାନେ ତଥାପି କ୍ଷମା କରିଦେଲି। କିନ୍ତୁ ମେନ୍ ଅସଲ କଥା ହେଉଛି, ସେ ଟୋକା ତା ଆଗରେ ସେ ହାରକିନି ଦେଖିଲା। ସେ ଭାବିଲା ମୁଁ ମାଲିକ ଉପରେ, ଆଉ ସେ ମୋ ଦରମା ଉପରେ ବି କଥା ପକେଇଲା। କହିଲା ଏଇଆ ଆଉଛି, ଖାଇ ଦେଇକି ପଳଉଛି, ଦରମା ନେଇକି ପଳଉଛି। ସେ ମୋତେ ଗୋଟେ ହାରକିନି ଦେଖିଲା, ଗୋଟା ଝଗଡ଼ା ହେଲା। ମୁଁ ମୋ କାମ କଲି। ମୁଁ ବି ତାକୁ କହିଦେଇକି ଆସେ, ଭାଇ ଏଇ ଟାଇମ୍ରେ ମୁଁ ଖାଇ ଦେଇକି ଆଉଛି, ଆଉ ତମେ ଏଇଠି ଥାଅ। ସିଏ ବି ହଁ କରେ। ମୁଁ କ'ଣ ଘରକୁ ନ ଆସିକି ଖାଇ ନଥିବି, ମାନେ ଅଧା ଖାଇବାରୁ ମୋତେ ଉଠେଇକି ଫୋନ୍ କରିବ, ଆଇଲାଣି କାମ ହବ। ମୁଁ ତମକୁ କହିଲି, ତମେ ପା କହିଥିଲ କାମ ଏତେ ଡେରିରେ ହବ, ଆଉ ଏଇନା ପୁଣି କହୁଛ ହବ। ମାନେ ତମ ମନ ଇଚ୍ଛା। ହଉ ଖାଇବା, କର୍ମ ତ କରୁଛି ଆଉ ମାନିବାକୁ ପଡ଼ିବ। ହଉ ମାନିଲି। ତାପରେ ସେମିତି 4ଟା ବେଳେ ହବ, ମୁଁ ଖାଇ ଦେଇକି ଆସିଲି। ପୁଣି ମାନେ କାମରେ ବସିବି, ଦେଖିବି ହେଲା। ପୁଣି ରାତିରେ ଭୋକ ହବ, ପୁଣି ଯିବି ଘରକୁ ଖାଇକି, ପୁଣି ସେଠିକି ଯିବି। ସେ ରାତିରେ କ'ଣ ମାନେ ଖାଇ ନଥିବି, ଅଧା ଖାଇଥିବି, ସେ ଡାକିବ, କାମ ହେଲାଣି ଆସ, ଇଟା ବାହାରିଲାଣି ଗଣିବ। ମୁଁ ଖାଇ ଦେଇକି ମୁଁ ଗଲି ଗଣିବାକୁ। ତାପରେ ଦେଖିଲି ହଉ ହେଇଛି। ତାପରେ ଏମିତି ମାନେ ଇଏ ହଉନୁ, ସେ ଥରେ ମାନେ କାମ ହେଇନଥିଲା, ମୋତେ ମିଛ କଲା କାମ ହେଉଛି, ଆଉ ଆସ ଗାଡ଼ି ଆଇଲାଣି, ସବୁ ଦେଖିବ ସବୁ ଜିନିଷପତ୍ର ପଡ଼ୁଛି। କାମ କେହି ଆସିନାହାନ୍ତି। ମୁଁ ବେକାରରେ ମାନେ ସକାଳୁ ଆସିକି ମାନେ ବ୍ରସ୍ କରିନି, ମାନେ ମୋତେ ମାନେ ଅଖିଆ ଅପିଆରେ ଗଲି, ମାନେ ତା ଇଏ ଦେଲି ଭଲ କି ଝାଡ଼ିଦେଲି ସେ ଟାଇମ୍ରେ। କହିଲା କାମ ତ ହେଇନି, ବାଳକୁ କାହିଁ ଡାକୁଛୁ? ଏଇନା ସାଙ୍ଗେ ସାଙ୍ଗେ ସକାଳୁ ଆସିକି ତ ମୋର ଏମିତି ଲୋକ ପକାଇ ଦେଉଛନ୍ତି। ତାରେ
କହିଲି। ତାପରେ ଆସିକି ଘରକୁ ଖାଇକି ଗଲି ତା ପାଖକୁ। ତାପରେ ସେ ଟୋକା କ'ଣ ଏମିତି ଉସ୍କେଇଲା, ସେ ମାଇଛି ଆମ ସାର୍ଙ୍କୁ। ସେ ସାର୍ ବି ଆମ ଉପରେ ବେଳେବେଳେ ଗେରେ ଗେରେ, ମାନେ ମୋ ଉପରେ ଗେରେ ଗେରେ। ହଉ ସାର୍ କହୁଛନ୍ତି, ସାର୍ଙ୍କ କଥା ମାନିଦେବା। ତାପରେ ମାନିଲି, ରହିଲି। ତାପରେ କାମ ହଉଣୁ ଥରେ ମାନେ ଦଶହରା ଟାଇମ୍ ପଡ଼ିଥିଲା। ମୁଁ ତ ନବରାତ୍ରି କରେ। ମୁଁ 9 ଦିନ ପୂଜା, ମାନେ 9 ଦିନ ହେଲା ମୁଁ ତ ଆଉ ଠାକୁରଙ୍କୁ ପୂଜା କରିପାରିଲିନି। ସେ ମାଇଚିଆ ପୂଜା କଲା ନା, ମୁଁ ସେଇଥିପାଇଁ ଠାକୁରଙ୍କୁ ଡାକିଲି, ବସିକି ଦୁର୍ଗାଙ୍କୁ ଡାକିଲି। 9 ଦିନ ହେଲା ପଢ଼ିବି। ତାପରେ ମୁଁ ବି ଘରକୁ ଯାଇପାରିନଥାଏ, ମାନେ କାମ ହେଉଥାଏ। ମୁଁ ଏପଟେ ବସିକି ପଢ଼ୁଥାଏ, ଏପଟେ ଇଟା ବାହାରିଲା ଗଣୁଥାଏ। ସେ ମାନେ ଇଟା ତ ମାନେ ଫାଷ୍ଟ ବର୍ଷ ବାହାରିଥିବ। ମୁଁ ଏଠି ବସିକି 9 ଦିନ, ଆଉ ମାତ୍ର 8 ଦିନ ହେଇଥିଲା। ଆଉ 9 ଦିନ ହେବାକୁ ଆଉ ଗୋଟେ ଦିନ ବାକି ଅଛି। ସେ ଗୋଟାଏ ଦିନ ମୁଁ ମୋର ପଢ଼ୁଥିଲି, ମାନେ ମନ ଧ୍ୟାନ ଦେଇକି ଏକାଗ୍ରତା ସହିତ। ସେ ଟୋକା ଖାଲି ମୋଟା ବାବା ଇଏ ସିଏ ହଁ ବର ମିଳିବ, ଶକ୍ତି ମିଳିବ, ଇଏ ମିଳିବ, ସିଏ ମିଳିବ, ମୋତେ ମାନେ ନିନ୍ଦା ଅପମାନ ଗୋଟେ ଥଟା ଭଳିଆ କଲା ଆଉ। ମୁଁ କହିଲି ହଉ ରେ ପୁଅ, ଆଜି ସିନା ମୁଁ ଠାକୁରଙ୍କ ଟାଇମ୍ରେ ତୁ ଏଇନା କରୁଛୁ, ଆଉ ତୋର ଯେତେବେଳେ ପିଠିରେ ପଡ଼ିବ କିଏ ରକ୍ଷା କରି ତୋତେ ଏଇଠି ମୁଁ ଦେଖିବି ତୁ ଏମିତି ହଇରାଣ ହବୁ, କଲବଲ ହବୁ, ମୋରି ଆଗରେ ଛଟପଟ ହବୁ। ସେ ମୋତେ ବିଘ୍ନ କଲା, କିନ୍ତୁ ଡେରି ରାତି ହେଲା ପଛେ ମୁଁ ମୋର ନବଦୁର୍ଗାର ନିୟମ ପଢ଼ିକି ସାରିଦେଲି। ତାପରେ କ'ଣ ହେଲା ନା, ସେ କହିଲା ଆଉ ମୁଁ ଆଜି ପୂଜା କରିପାରିବିନି, ତମେ ଆସିକି ପୂଜା କରିଦିଅ। ମୁଁ କହିଲି କାହିଁକି? ମୁଁ ପୂଜା କରିବି ମାନେ ମୋ ମହାଦେବ ମଝିରେ ଉଠିବି। ଏ ଯେଉଁ ଜଗନ୍ନାଥ ମଝିରେ ଉଠିବେ, ମୋ ମହାଦେବ ମଝିରେ ରହିବେ। କାହିଁକିନା ଏଇଟା ଆମ ଗାଁରେ ବଟେଶ୍ୱର ମହାଦେବ ଅଛନ୍ତି। ତାପରେ ମୁଁ ହେଉଛି ଛୁଆବେଳୁ ଜିଦିଆ ମହାଦେବଙ୍କର ଭକ୍ତ। ମହାଦେବ ମୋର ମଝିରେ ରହିବେ। କ'ଣ କହୁଛ? ମାନେ ମୋ ନିୟମରେ ରାଜି ଅଛ ନା ନାହିଁ? ସିଏ କହିଲା ହଉ ଠିକ୍ ଅଛି। ତାପରେ ମୁଁ ମୋର ପୂଜା କଲି। ତାପରେ ସିଏ ପୁଣି ମାନେ କହିଲା ତମେ ଆଉ ପୂଜା କରିବନି। ମୁଁ କହିଲି କାହିଁକି ପୂଜା କରିବନି? ନା ମୁଁ ପୂଜା କରିବି। ମୁଁ କହିଲି ହଉ କର, ଆଉ ମୋତେ ପୁଣି କହିବନି ମାନେ ପୂଜା କରିବାକୁ। ମୋତେ ବାରମ୍ବାର ଫଟୋ ବାହାର କରିବାକୁ ମୋତେ ଭଲ ଲାଗେ। ତାପରେ ସେ ତାର ପୂଜା କଲା। ଆଉ ଥରେ କହିଲା ଏମିତି ପୂଜା କର। ମୁଁ କହିଲି କାହିଁ ତମେ ପୂଜା କରିବ? ତମକୁ ହେଇଥା, ମୋତେ କାହିଁ କହୁଛ? ନା ନାଇଁ ମୁଁ ଘରକୁ ଯିବି। ମୁଁ କହିଲି ଯଦି ଘରକୁ ପୂଜା କରିବ, ତମେ ତ ଜାଣିଛ ମାନେ କୌଣସି ଜିନିଷ ମାନେ ରହିବନି ଠିକ୍ରେ। ତମେ କ'ଣ ପାଇଁ ମୋ ସହିତ ଯୁକ୍ତି ତର୍କ କରୁଥିଲ? ମୁଁ ତ ସିନା ଘର ପାଖରେ ଅଛି ବୋଲି ମୋର ମାନେ ପୂଜା କରିବାକୁ ମୋତେ ଗୋଟେ ସହଜ ହେଉଛି। ମୁଁ ଘରେ ପୂଜା କରିପାରିନି। ତମେ ତ ମାନେ ବାହାର ଲୋକ ହେଇକି ଆଇଛ, ମାନେ ବାହାରୁ କେତେବେଳେ ପୂଜା କରିଦେଇ ପଳେଇବ, କେତେବେଳେ ଘରକୁ ପଳେଇବ, ମାନେ ଆଉ ପୂଜା କରିପାରିବନି, ଅପୂଜା ଠାକୁର ରହିବେ। ଏଥିରେ ତମର କ'ଣ ଯାଇ ଆସେ? ତମର ତ ଆତ୍ମା ଶାନ୍ତି ହେଇଯାଉଛି ନା। ତାପରେ ସେ ଟୋକା ଆଉ କିଛି କହିଲାନି। ତୁ ମୋ ପୁତୁରାକୁ ଯେମିତି ଚାକିରିରୁ ବାହାର କରୁଛୁ, ମୁଁ ତୋତେ ଏମିତି ବାହାର କରିଦେବି। ମୁଁ କହିଲି ହଉ, ଆଉ ବାହାର କରିବ ତ ବାହାର କରିବ। ବାହାର କଲେ ମୁଁ କ'ଣ କି ଭଳିଆ ଅବସ୍ଥା ତମର କରିବି ତମେ ଦେଖିବ। ତାପରେ ସେ ଗଲା। ତାପରେ ହଠାତ୍ ମୋର ଜନ୍ମଦିନଟା ଦଶହରା ପଡ଼ିଛି, ମାନେ ଜନ୍ମଦିନ 24 ତାରିଖରେ ପଡ଼ିଛି, ଯେତେବେଳେ ମୁଁ ଇଟା ଭାଟିରେ ଥିଲି। ସେ ଟାଇମ୍ରେ ମୋର ଆଉ ଦରମା ଆଉ 2 ଦିନରେ ଦଶହରା ବି ପୁଡ଼ି ଯାଇଲାଣି। ଦଶହରା ବି ଆଉ ଅଳ୍ପ ଦିନ ଅଛି, ଆଉ ଜନ୍ମଦିନଟା ବି ଅଛି ସେଇ ଟାଇମ୍ରେ। ହଠାତ୍ ପଡ଼ିଛି ଜନ୍ମଦିନ। ତାପରେ ମୁଁ ଜନ୍ମଦିନ ପୂର୍ବରୁ ମୁଁ ଫୋନ୍ କରିକି କହିଲି ସାର୍ଙ୍କୁ, ଆମ ଇଟା ଭାଟି ସାର୍ଙ୍କୁ, କହିଲି ସାର୍ ଆଉ ଦଶହରାଟା ଆଇଲାଣି, ଆଉ ଦରମାଟା ବଢ଼େଇ ଦିଅ, ଆଉ ଦରମାଟା ଦେଇଦିଅ, ଆଉ ବଢ଼େଇ ଦିଅ, ତେଣୁ ଦେଇଦିଅ। ଦଶହରା ଟାଇମ୍ ଆଇଲାଣି, ତାପରେ ଜନ୍ମଦିନ ପଡ଼ିଛି। କହିଲେ ହଉ। ଆଉ ସିଏ କହିଲେ ନାଇଁ ଏଇନା ଦରମା ବଢ଼େଇ ହେବନି, ଆଉ ତୁ ଏତିକିରେ ନେଇଥା, ଏଇ ମାନେ 3000। କହିଲେ ହଉ ଠିକ୍ ଅଛି, ଦେଇଦିଅ ସାଙ୍ଗେ ସାଙ୍ଗେ ଆଉ। ଆରେ ଭାଇ 3000 ବାହାରିଲାକୁ କଷ୍ଟ। 3000 ସୁପରଭାଇଜର୍ ନେବ 3000, 3000 ବାହାରିବାକୁ କଷ୍ଟ ଲାଗିଲା। ପୁଣି ମୋ ଜନ୍ମଦିନ ପଡ଼ିଛି ଦଶହରାରେ, ମୁଁ ମାନେ ଚୁପ୍ ହେଇ ରହିଯିବି ଆଉ। ମୋ ଭୋଳାନାଥ ଆଉ। ସିଏ ଭାବିଲେ ମୁଁ ବୋକା ଛୁଆଟା ଆଉ।
ତାପରେ ମୁଁ ମୋର ହେଇଠୁ ମୋ ପଞ୍ଚମ ରୂପ ଦେଖେଇଲି, ମୋ ଭୟଙ୍କର ରୂପ। ମୁଁ କହିଲି ଦଶହରା ଏତିକି ଦିନ ଆଉ 2 ଦିନ ରହିଲାଣି ଦଶହରା, ତମେ କହୁଛ ପରେ ଦେବି। ସେ ଏମିତି ଖେଳିଲାଠୁ ଆଉ 1 ଦିନ ରହିଲା ଦଶହରା, ମୋ ଜନ୍ମଦିନ ସେଇଦିନ ପଇଲା। ସେଇଦିନ ଦଶହରା ମାନେ ଆଉ ଆସିଲେନି ଯେମିତି ସେ ଗୋଟେ ପିଲା ହାତରେ ପଠେଇଲେ, ସେ ନେଇକି ଆସିଲା ମାନେ 1000 ଟଙ୍କା, ଏ ଯୋଉ 2000 ଟଙ୍କା, 1000 ଟଙ୍କା ବାକି ରଖିଲି। କହିଲେ ଆରେ 1000 ଟଙ୍କା କ'ଣ ପାଇଁ ବାକି ରଖ, 3000 ତ ଦବ, ବାକି କ'ଣ ପାଇଁ ରହୁଛ 1000? ଆଉ ମୁଁ ଯେମିତି ହେଲେ 3000 ନେଇକି ଯିବି, ମତେ ଚାକିରିରେ ରଖ ନହେଲେ ବାହାର କର, ମୋ ପଇସା ଦେଇଦିଅ, ମୁଁ ଏଠୁ ବାହାରି ଯିବି। ସେ ଏମିତି ଖେଳିଲାଠୁ ସେ ଫୋନ୍ କରିକି ଆମ ସାର୍ କହିଲେ ଏମିତି କ'ଣ ହେଉଛୁ, ଆଉ ଜନ୍ମଦିନ ପଡ଼ିଛି ବୋଲି କ'ଣ ଇଏ ନାହିଁ। ମୁଁ କହିଲି ମୋ କିଏ କ'ଣ ଭାବୁଛି ଭାବୁ, ମୋର କିଛି ଆସେ ନାହିଁ। ମୋ ଜନ୍ମଦିନ ଦଶହରାରେ ପଡ଼ିଛି ମାନେ ମୁଁ ଏଇଟା ପାଳିବି, ମୋ ଭଗବାନଙ୍କୁ ମୁଁ ଶାନ୍ତି କରିବି। ମୁଁ କାମ କରୁଛି, ପଇସା ନେବି, ଏଥିରେ କ'ଣ ଏତେ ଭାବ, ଏଥିରେ କ'ଣ? କାମ କରିବି, ପଇସା ନେବି ମାନେ ନେବି। ତାପରେ ସେଇଠୁ ମାନେ ପ୍ରଳୟ କଲି ମୁଁ ସେଇଠୁ, ଆଉ ସେମିତି ପଇସା ଦେଲେନି ଆଉ। ତାପରେ ଘର ଲୋକଙ୍କୁ କହିଲି, ତାପରେ ଏମିତି ସେମିତି କଥା, ଘର ଲୋକ ଯାଇଥିଲେ, ଗାଁ ଲୋକ ଯାଇଥିଲେ। ଆଉ ସେ ଟୋକା ଆମ ଘର ଲୋକଙ୍କୁ କହିଲା ସିଏ ଆଉଛି, ଖାଇ ଦେଇକି ପଳଉଛି, ଦରମା ନେଇକି ପଳଉଛି, ପଇସା ନେଇକି ପଳଉଛି। ତାମାନେ ମୁଁ ଓଳାଓଳି କରୁନି, ଭଗବାନ ଜାଣୁଛି ମୁଁ ସେଠି କ'ଣ କରୁଥିଲି। ଓଳାଓଳି କରୁଥିଲି, ସେ ଗୋଟେ ମଶାଣି ଜାଗା ଅଛି, ମୁଁ ସେ ମଶାଣି ଜାଗାରେ ରହୁଥିଲି। ସେ ଘରେ ମାନେ କାଚ ମାନେ ଫିଟିଂ ହେଇଥିବ, ମୁଁ ସେଠି ବସିକି ଜଗୁଥିଲି। ରାତିରେ ଜଗୁଥିଲି, ଦିନରେ ଜଗୁଥିଲି, 4ଟା ବେଳେ ଜଗୁଥିଲି। ଖାଇବି ମାନେ ଆସିକି ଜଗିବି। ଆଉ ତୁ କହୁଛୁ ମୁଁ ଖାଲି ପଇସା ନେଇକି ପଳଉଛି, ଦରମା ନେଇକି ପଳଉଛି, ଘରକୁ ଥୋଇ ଦେଇକି ପଳେଇ ଯାଉଛି, ଯେମିତି ପୁଣି ତୋ ବୋପା ଦେଇ ପକଉଥିଲା କି ଶଳା ମାଇଚିଆ। ତାପରେ ସେ ଝଟ ହେଲାଠୁ ତାପରେ ପଇସା ଦେଲି 3000 ଟଙ୍କା। ଦଶହରା ଦିନ ସାଙ୍ଗେ ସାଙ୍ଗେ ଯାଇକି ମାନେ ଠାକୁରଙ୍କୁ, ବଉଳ ଦୁର୍ଗାଙ୍କୁ ପୂଜା କଲି, ଆଉ ଜନ୍ମଦିନ ବି ପାଳିଲି। ପୁଣି ବର୍ଷା ଏଇ ଟାଇମ୍ରେ ହେଇଥିଲା, ପୁଣି ମୋ ଆଖିରୁ ଲୁହ ବାହାରୁଥିଲା। ମାନେ ବର୍ଷା, ଏପଟେ ବର୍ଷା ହେଉଛି, ଏପଟେ ମୋ ଆଖିରୁ ଲୁହ ବାହାରୁଛି। ମୋ ଆଖିରେ ଲୁହ କାହାକୁ ଦିଶିବନି ସେ ଟାଇମ୍ରେ ବି କାହାକୁ ଦିଶି ନଥିଲା। ମୁଁ ଗଲି ଦୁର୍ଗାଙ୍କୁ, ବଉଳ ଦୁର୍ଗାଙ୍କୁ ପୂଜା କଲି, ବୋଉ ପାର୍ବତୀକୁ। ତାପରେ ଆମର ଏଇ ଯେଉଁ ପାଖ କ'ଣ ଏଟା ଆମର ରାଧା ଗୋବିନ୍ଦଟି ପୂଜା କଲି, ଯେଉଁ ବୁଲିଲି ଦଶହରାଟି। ତାପରେ କମ୍ପାନୀକୁ ଆସିଲି। କମ୍ପାନୀ ବି ଯେତେବେଳେ ଛୁଟି ଥିଲା, କାମ ବି ନଥିଲା। ତାପରେ ଆଉ ଥରେ ଗୋଟା ସେ କାମକୁ ନେଇକି ସେ ଟୋକାର ମୋର ମାନେ ଯୁକ୍ତିତର୍କ ହେଲା। କାମ ହେଇନି, ଏପଟେ ମୋତେ ଡାକି ପକଉଛି ଖାଲିଟାରେ। ସେ ମୋତେ ସେ ସାର୍ଙ୍କୁ କ'ଣ ନଗାଚୁଟା କଲା, ସେ ସାର୍ ମୋତେ କହିଲେ ଆଉ ତୁ କ'ଣ ଏମିତି ହେଉଛୁ, ଇଏ ସିଏ, ଆଉ ତା କଥା ମାନୁନୁ। ମୁଁ କହିଲି କାମ ହେଇନି, ଏପଟେ ଡାକି ପକଉଛି, ସେ କ'ଣ ଭାବୁଛି କ'ଣ ତମ ଉପରେ? ତାପରେ କହିଲାଠୁ ହଉ ଆଉ। ତାପରେ ସେ ଟୋକା ମାନେ ଥରେ ଗୋଟେ କ'ଣ ଏମିତି ନିଆଁ ଲଗେଇଲା, ସେଇଠୁ ତ ମାନେ ସେ ଟୋକା ସେ ତା ପୁତୁରାର ଏଇ ଯେଉଁ କ'ଣ ଏଇ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଦିନ ସେ କେସ୍ଟାକୁ ନେଇକି ମାନେ ନଗାଚୁଟା କଲା, ସେ ଉସ୍କେଇଲା। ଆଉ ସେଇଠୁ ମାନେ ଚାକିରିରୁ ତାପରେ ପଇସା ଦେଲେନି। ତାପରେ ସେଇଟା ଲାଷ୍ଟ ତ, ତାପରେ ସେ ପଇସା ଦେଲେନି। ତାପରେ ମୁଁ ଏଠି ଥିଲି, ସେ ଟୋକା ମୋତେ କହିଲା ଆଉ ଆସ କାମ ଦେଖିବା। ମୋ ଦରମା ଟାଇମ୍ ବି ହେଇଥିଲା। ମୁଁ କହିଲି ଦରମା ଦିଅ, ତାପରେ କାମ ଦେଖାହେବ। ତାପରେ ସେ ପଇସା ନଦେଲାଠୁ ମୁଁ ଦେଲି ଭଲକି ଝାଡ଼ିଲି ପକେଇକି, ଭାଷା ଅଭାଷା ପୁରା କହିଲି। କହିଲାଠୁ ଆମ ସାର୍ ଫୋନ୍ କଲେ। ମୁଁ କହିଲି ଆଉ ସେ କହିଲେ ଏମିତି କ'ଣ ହେଉଛୁ, ଏମିତି ହେଲେ କେମିତି ହେବ? ମୁଁ କହିଲି କାମ କରିଛି, ପଇସା ନେବି ମାନେ ନେବି, ପଇସା ଦେବା ପାଇଁ ବାଧ୍ୟ। ଏଟା କ'ଣ ଦୟା ହେଉଛି ନା ଏଠି କ'ଣ ମାଗଣା କିଆ ହେଉଛି ଖଟିବାକୁ? ତାପରେ ସେ ହେଲା ତୁ ଯେମିତି ହେଉଛୁ, ଆଉ କ'ଣ ଗାଁ ଲୋକ ଆସି ପଇସା ଦେଇଦେବେ? ଆମ ଭାଇ କହିଲେ।
ତାପରେ ସିଏ ଗଲା, ପଇସା ନେଲି, ବାହାରିଲି। ମାନେ ସେ ଇଟା ଭାଟି ଚାକିରିରୁ ବାହାରିଲି, ସୁପରଭାଇଜର 3000 ବାହାରିଲି। ତାପରେ ସେ ଟୋକାକୁ ଗୋଟେ କଥା କହିକି ଆସିଥିଲି। ହଁ, ତା ପୂର୍ବରୁ ତାକୁ ଗୋଟେ ରୋଗ ଧରିଥିଲା, ପାଇଲ୍ସ ରୋଗ। ସେ କ'ଣ ହେଇଛି ନା, ସେ ଗୋଟେ କ'ଣ ଏକାଦଶୀ ପଡ଼ିଥିଲା, ଏପଟେ ଖାଇନି, ଏପଟେ କ'ଣ ପୂଜାପୂଜି କରୁଥିଲା, କାମ କରୁଥିଲା। ମୁଁ ବି ଯେତେବେଳେ ଯାଇଛି ଖାଇବାକୁ, ମୁଁ ସେତେବେଳେ ଏକାଦଶୀ କ'ଣ ଜାଣିନି, ଚତୁର୍ଦ୍ଦଶୀ କ'ଣ ଜାଣିନି। ମୁଁ ଖାଲି ଜାଣିଛି ମା ଠାକୁରଙ୍କ ପର୍ବପର୍ବାଣି, ଠାକୁରଙ୍କ ନୀତି ନିୟମ। ଏକାଦଶୀ କ'ଣ ଚତୁର୍ଦ୍ଦଶୀ କ'ଣ ମୁଁ ହେଲେ ଜାଣିନଥିଲି। ତାପରେ ସେ ଟୋକା କ'ଣ ହେଇଛି ନା, ମୁଁ ଖାଇକି ଆଇଛି ଘରକୁ, ସେ ଛୋଟ ଛୋଟ ହେଉଛି। ଲାଷ୍ଟ ମୋ ଚାକିରି ଛାଡ଼ିବା ପୂର୍ବରୁ ଲାଷ୍ଟ ଦିନ ସେଟା କ'ଣ ଏମିତି ହେଉଛି, ମରି ମାରିଯିବ କି, ଦୋଷ ଲାଗିବ ନହେଲେ। ତାପରେ କ'ଣ ହେଲା ନା, ତାକୁ ପାଣି ଦେଲି, ସେ ପାଣି ପିଇଲା। ମୁଁ କହିଲି ମୋତେ ଜିଦି ପକେଇଥିଲ ପା, ହବନି କିଛି, ଆଉ ଏଇନା କେମିତି ଛୋଟ ବଡ଼ ହେଉଥିଲ, ମରି ଯାଇଥାନ୍ତ ମୁଁ ଯଦି ନଥାନ୍ତି। ମୋର ନିନ୍ଦା ଚିନ୍ତିବ ନା, ମୁଁ ଏପଟେ ଭଗବାନଙ୍କୁ ପୂଜା କରୁଛି, ମୋ ଭଳିଆ ଛୁଆ ସଂସାରରେ ମିଳିବନି। ତମେ ମୋରି ନାଁରେ ଉସ୍କେଇବ, ପୁରୁଣା କଥାକୁ ନେଇକି ଖୋଳତାଡ଼ କରିବ, ଆଉ ତମେ ମୋରି ପୂଜାକୁ ନେଇକି ଅପମାନ, ନିନ୍ଦା, ଥଟ୍ଟା କରିବ ନା। ତମେ ପା ଠାକୁରାଣୀ ଦେବୀ ଭକ୍ତ, ତମର ଏପଟେ ଜଗନ୍ନାଥ ଭକ୍ତ କହୁଛ, ଆଉ ଏମିତି କାହିଁକି ନିନ୍ଦା କରୁଛ? ନିନ୍ଦା କଲ, କର୍ମର ଫଳ ଭୋଗିଲ ତ, ଭୟଙ୍କର ଭୋଗିଲ ତ। ଆଉ ସେ ପାଣି ପିଇ ସାରିଲା ପରେ ସେ ଆହୁରି ରଙ୍ଗ ଦେଖେଇଲା ମୋ ଆଗରେ, ଆଉ ସେ କମିଗଲା। ଆଉ ମୁଁ କହିଲି ହଉ, ଆଉଥରେ ଭୋଗିବ, ରହିଥା, ବ୍ୟସ୍ତ କାହିଁ ହେଉଛ? ମୁଁ ଚାକିରି ଛାଡ଼ିଲା ପରେ ହଉ କି ଚାକିରି ନ ଛାଡ଼ିଲା ପରେ ହଉ, ଭୋଗିବାଟା ଥୟ, ମୁଁ ହିଁ ଦେଖିବି। ସେଇଆ ହେଲା। ଆଉ ଥରେ ଚାକିରି ଛାଡ଼ିବା ପୂର୍ବରୁ ସେ ତାର ଭୋଗିଲା। ହଁ, ଚାକିରି ଛାଡ଼ିବା ପୂର୍ବରୁ ଆଉ ଗୋଟେ ଦିନ, ମାନେ କାମ ତ ଯେତେବେଳେ ବାଗ ହେଲାନି, ଭଲ ହେଲାନି, ସେଟା ଖୋତରା ମେସିନ୍ ପଡ଼ିଛି, କ'ଣ ଏଟା ଇଟା ମେସିନ୍ଟା ପଡ଼ିଛି, ଖୋତରାଟା। ମୁଁ କହିଲି ଏଟା ବାରମ୍ବାର ଖରାପ ହେଉଛି, ତମେ କାହିଁକି ନୂଆ ମେସିନ୍ ପକେଇ ଦେଉନ, କାହିଁକି ଏତେ ମାନେ ଅନେଇବାକୁ ପଡ଼ିବ? ଏତେ ତାର କହିଲି। ତାର ସେ କହିଲା, ଆଉ ତମ ଗାଁର ଗ୍ରାମ ଦେବତୀ କିଏ? ସେ ମାଇସେ କହିଲା, ଆମ ସାର୍ ନୁହଁ, ସେ ମାଇସେ। ମୁଁ କହିଲି ହଠାତ୍ ତମର କାହିଁ ଗ୍ରାମ ଦେବତୀ କଥା ପଡ଼ିଛି? ତମେ ପା ଭଗବାନଙ୍କୁ ମାନୁନଥିଲ, ତମେ ପା ସେଇ ଦେବୀ ମାଆକୁ ଥଟ୍ଟା, ନିନ୍ଦା, ଅପମାନ କରୁଥିଲ, ଆଉ କାହିଁ ଗ୍ରାମ ଦେବତୀ କଥା ପଡ଼ିଛି? ନା, ମୋତେ ଟିକେ ଦେଖେଇଦେବ, ମୁଁ ପୂଜା କରିବି, ଆମ କାମ ଭଲରେ ହେବ। ମୁଁ କହିଲି ମୁଁ ହେରା ଜାଣିନି, ତମେ ଯାଅ ହେରି କାହାକୁ ପଚାରିବ, ମୋ ମୁଣ୍ଡ ଖରାପ ଅଛି, ତମେ ଯାଅ ହେରି ଆକୁ ପଚାର। ନା, ମୋତେ କ୍ଷମା କରିଦିଅ, ଆଉ ମୁଁ କହିଦେଇଛି। ମୁଁ କହିଲି ତମକୁ କହିବାକୁ କ'ଣ ସହଜ ଲାଗୁଛି ନା କୁତୁ କୁତୁ ଲାଗୁଛି? କୁତୁ କୁତୁ ଯେତିକି ଲାଗୁଛି, ସୁକୁ ସୁକୁ ସେତିକି ହେବ। ତାପରେ ସେ ଗଲା। ତା ପୂର୍ବରୁ, ଚାକିରି ଛାଡ଼ିବା ପୂର୍ବରୁ, ଚାକିରି ଛାଡ଼ିବା ପୂର୍ବରୁ ସେ ମୋତେ ବୁଝଉଛି, ଆଉ ଚାକିରି ଛାଡ଼ିଦେବ, ପଳେଇବ। ମୁଁ କହିଲି ଆଉ ମା ପଳେଇବି, ତମେ ପା ଲାଗିଥିଲ ମୋ ଗାଣ୍ଡିରେ, ଆଉ ପଳେଇବେନି? ଆଉ କ'ଣ ଏଠି ରହିକି ମାଗଣା ଖଟିବି? ନା, ତମେ ଦେଖିଆ ମାଗଣା ଖଟିଲ ଏଠି, ତମର ଯଦି ଜମୁଛି। ନା, ନାଇଁ, ଆମେ ମାଗଣା ଖଟିବୁ, ଆମର ସେମିତିଆ ମୁଣ୍ଡ। ମୁଁ କହିଲି ହଉ, ତାହେଲେ ତମେ ସେମିତିଆ ମୁଣ୍ଡ ରହିଥାଅ, ଆମେ ଯାଉଛୁ, ଆମେ ପାରିବୁନି, ଆମେ କାମ କରିବୁ ମାନେ ପଇସା ନେବୁ। ମୁଁ କାମ କଲି, ମୋର ପଇସା ଆଣିଲି, ମୋର ଆଉ କାହାଠୁ କିଛି ଦବାର ନେବାର ନାହିଁ। ତା ପୂର୍ବ ଚାକିରି ଛାଡ଼ିବା ପୂର୍ବରୁ ସେ ଟୋକା ତାର କ'ଣ, ସେ ଟୋକାର ଭାଇ ଫାଇ କ'ଣ ସବୁ ଥିଲେ ଏ ଆଖପାଖ ଏରିଆରେ, ସେ କ'ଣ ଏମିତି ଉସ୍କେଇଲା। ସେ ଗୋଟା କଥାଟାକୁ ମୁଁ ଭଲ କଥା କହିଛି, ମୁଁ କହିଛି ପୁଅ ଝିଅ ଆସିକି ରହିଥିଲେ, ସିଏ ତାକୁ ନେଇକି ମାନେ କଦର୍ଥ ଭଳିଆ କରିଥିଲେ। ସେ ଟୋକା ଟୋକି, ସେ ଇଏ ସିଏ, ମୁଁ କ'ଣ କହିନଥାନ୍ତି ଟୋକା ଟୋକି, ମୋତେ କ'ଣ କହି ଆସିପାରିନଥାନ୍ତା? ମୁଁ ଯେହେତୁ ଚାକିରିରେ ରହିଛି, ମୋ ନିୟମରେ ରହିଛି, ନିଷ୍ଠାରେ ରହିଛି, ମୁଁ ସେଥିପାଇଁ ମୋ ଭାଷାଟା ଭଲରେ କହିବି।
ହଁ ହଉ ମୁଁ ଚାକିରି ତ ଛାଡ଼ିଲି, ତାପରେ ସେ ପିଲା ଆସିଲା, ଯେଉଁ ଟୋକାଟା ବାହାରିଥିଲା ସେ ଟୋକା ଆସିଲା। କିନ୍ତୁ ତା ପୂର୍ବରୁ ସେ ଟୋକା ଆସିଲା ପରେ ମାନେ ଝଗଡ଼ା ଝାଟି ହେଲା। ମୁଁ ବି କହିଲି, ମୁଁ କହିଲି ହଉ ଦେଖିବା ତମେ ମୋ କ'ଣ ତାଳି ପକେଇବ ମୁଁ ଦେଖିବିନି। ଆଉ ମୋତେ ଛୁଆବେଳୁ କେହି ଆୟତ କରିପାରୁନି, ତମେ କିଏ ଏବେ ମୋତେ ଆୟତ କରିବ? ସେ ଏମିତି ଭାଷା ଫାଷା କଲା। ସେ ଯେଉଁ ରାକ୍ଷୀ ପୂର୍ଣ୍ଣିମାର ଯେଉଁ କ'ଣ ପୁଅ ଝିଅ ମାନେ ଭିଡ଼ିଆ କେସ୍ଟାକୁ ନେଇକି ମୁଁ ବି ସେମିତି ଅଖାଡୁ ହେଇକି କହିଲି। ମୋ ଛୁଆବେଳୁ ମୋର ଯେଉଁ ଭାଷା ଯେଉଁ ଲୋକ ଜାଣିଛନ୍ତି, ମୁଁ ବି ସେମିତି ଅଖାଡୁ ହେଇକି କହିଲି, ତୁ ଗୋଟେ ଏମିତି ଛୁଆଟା ଏମିତି କ'ଣ ହେଉଛି? ସେ ଟୋକା କହିଲା, ମୁଁ କହିଲି ତମେ ବଡ଼ ଭାଇ, ତମେ ବଡ଼ ଭାଇ ଭଳିଆ ରହୁଛ କି? ତମେ ତ ବଡ଼ ଭାଇ ଭଳିଆ ରହୁନ, ତମେ ମୋତେ ଯଦି ଭାଷା କହିବ ମୁଁ କାହିଁ ଭାଷା ନ କହିପାରିବି? କହିଲି, ଚାକିରି ଛାଡ଼ିକି ଆଇଲି। ଆଚ୍ଛା, ଆଉ ଗୋଟେ କଥା, ଆମର ସନାତନ ଧର୍ମର ସଂସ୍କୃତିରେ ଭଉଣୀକୁ ସଦାବେଳେ ଦେବୀ ଭଳିଆ ମନାଯାଏ, ମା' ଭଳି ମନାଯାଏ। ଭଉଣୀ କ'ଣ ଏଟା ଆମର ରୋମାଣ୍ଟିକ ଗୀତରେ ଭାଇ ସହିତ ନାଚିବ କି? କାହିଁ ମୁଁ ତ ଏରା ଜାଣିନି, କାହିଁ ଆମର ତ ସଂସ୍କୃତି ପରମ୍ପରାରେ ଶିକ୍ଷା ଦିଆଯାଏନି। ସେ ତମେ କୁଆଡ଼େ ଜଗନ୍ନାଥ ସଂସ୍କୃତିର ବା, ଇଏ କୁଆଡ଼େ ଜଗନ୍ନାଥ ସଂସ୍କୃତି? ଜଗନ୍ନାଥ ତ ସୁଭଦ୍ରାଙ୍କୁ ସଦାବେଳେ ଝିଅ ଭଳିଆ ମାନନ୍ତି, ବଳଭଦ୍ର ବି ସୁଭଦ୍ରାକୁ ଝିଅ ଭଳିଆ ମାନନ୍ତି। ସେ ତ କେବେ ରୋମାଣ୍ଟିକରେ ନାଚନ୍ତିନି। ତମରି ମାନଙ୍କ ପାଇଁ ଏ ସଂସାରଟାକୁ ବିଷ ଭଳିଆ ହେଇଯାଉଛି, ତମରି ଏଇ ଭଣ୍ଡ ଭକ୍ତମାନଙ୍କ ପାଇଁ। କିନ୍ତୁ ଯେପର୍ଯ୍ୟନ୍ତ ମୁଁ ଅଛି ସେ ପର୍ଯ୍ୟନ୍ତ ଏ ସଂସାରକୁ ବିଷାକ୍ତ କରେଇ ଦେବିନି। ମୁଁ ଛୁଆବେଳୁ ତ ନିଜେ ଗୋଟେ ବିଷ, କାଳକୂଟ ନୀଳକଣ୍ଠ ବିଷ ପୁରା। ହଁ, ମୋତେ ବି ଲୋକ କିଛି କହନ୍ତି, ତୋତେ ଦେଖିଲାଠୁ ଗୋଟେ ବିଷ ଭଳି ଲାଗୁଛି। ମୁଁ କ'ଣ କହିଥିଲି ସେତେବେଳେ ଜାଣିଛ? ଆମ ମହାଦେବ ଯେଉଁ ବେକରେ ଯେଉଁ ସର୍ପ ମାଳ ପକାଉଛନ୍ତି, ସେଇଟା କ'ଣ ଅମୃତ ନା ରସଗୋଲା ପକାଇଛନ୍ତି? ସେ ତ ପୁଣି ବିଷ ନା ନାହିଁ? ଆଉ ଆମ ମହାଦେବ ଯେଉଁ ସମୁଦ୍ର ମନ୍ଥନରେ ଯେଉଁ ପିଇଥିଲେ, ସେ କ'ଣ ରସଗୋଲା ପିଇଥିଲେ ନା କ୍ଷୀରି ପିଇଥିଲେ ନା ଅମୃତ ପିଇଥିଲେ? ସେ କାଳକୂଟ ହଳାହଳ ଭୟଙ୍କର ବିଷକୁ ପିଇଥିଲେ। ତମେ କେମିତି ଭାବିଲ ଯେ ମୁଁ ରସଗୋଲା ହେଇଯିବି ଏ ଭଣ୍ଡମାନଙ୍କ ପାଇଁ, ଏ ଭଣ୍ଡ ଭକ୍ତମାନଙ୍କ ପାଇଁ? ମୋ ରାକ୍ଷସଙ୍କ ପାଇଁ ସଦାବେଳେ କାଳକୂଟ ବିଷ ହେଇଛି, ସଦାବେଳେ ଅନର୍ଗଳ ଜ୍ୱାଳା ଭୟଙ୍କର ବିଷ ହେଇଛି। ଜାଳିବି ଶେଷ କରିବି, ବିଷ ହେଉଛି ଏଇଆ। ମୁଁ ହେଉଛି ଶିବଙ୍କ ପାଇଁ ମହାଦୀପ, ମହାଶିବରାତ୍ରି ଜାଗର ବି। ମୁଁ ଶିବଙ୍କ ପାଇଁ କାଳକୂଟ ବିଷ ବି, ହଳାହଳ ବି, ଅମୃତ ବି, ମାନସରୋବର ବି, ଶ୍ମଶାନ ବି, କୈଳାସ ବି। ଶିବଙ୍କର ମହାଦେବଙ୍କର କ୍ରୋଧାଗ୍ନି ତ୍ରିଲୋକାଧିପତି ଜଳନ୍ତି। ସେ ଟୋକା ତ ଭୋଗୁଛି, ସେ ମାଇଚିଆ ଚାକିରିରୁ ବାହାର କଲା ଯେ ସେ ଭୋଗୁଛି। ମୁଁ କାହିଁକି ଏ କଥା କହୁଛି ଜାଣିଛ? ମୁଁ ଥରେ ଯାଇଥିଲି ବେଲପତ୍ର ଆଣିବା ପାଇଁ। ମୁଁ ଦେଖିଲା ବେଳକୁ ମୋ ଫୋନ୍ଟା ଥୋଇ ଦେଇ ଘରେ ଥୋଇ ଦେଇ ଯାଇଛି ମୁଁ ବେଲପତ୍ର ଆଣିବାକୁ। ଆମ ସାର୍ ଆମ ଭାଇ ଫୋନ୍ କଲେ, ଆଉ ସେ ପଳେଇଲେ, ଆଉ ତୁ ଆସିକି ରହିବୁ, କେତେ କ'ଣ କହ, ମୁଁ ଦେବି, ତୁ ଖାଲି ଦେଖିବୁ, ଇଏ କରିବୁ। ମୁଁ କହିଲି, ଆଉ ମୁଁ ନମସ୍କାର କରି କହିଲି, ମୁଁ କହିଲି ଆଉ ନାଇଁ ଭାଇ ମୁଁ ଆଉ ପାରିବିନି, ଆଉ ଗୋଟେ ହିସାବ ପତ୍ର ଗୋଟେ ଭଲ ଲୋକ ଥିବା ଦରକାର ନା ନାହିଁ, ଯେମିତି ହିସାବ ପତ୍ର ଦେଇପାରୁଥିବ। ସେମିତି ଗୋଟେ ଭଲ ଲୋକ ହିସାବ ପତ୍ର ପୁଣି ଦରକାର ନା ନାହିଁ। ସେଇ ଭାଇମାନଙ୍କୁ ରଖ, ତାପରେ ମୁଁ ଯାଇକି ଆସିବି। ମୁଁ ବି ସେଇ କଥା କହିଥିଲି। ସେ କହିଲେ ତୁ ଆଉ ଏକା ପାରିବୁନି? ମୁଁ କହିଲି ନା ଭାଇ ମୁଁ ଆଉ ପାରିବିନି। ମୁଁ ସେଇ ଯେଉଁ କାମ ରାତି ଅନିଦ୍ରା ହେବ, ସେ ତାକୁ ଦେଖେ ଚାହା, ପୁଣି ଏପଟେ ବୁଝୁ ସେପଟେ ବୁଝୁ, ମୁଁ ଭାଇ ଆଉ ପାରିବିନି। ମୁଁ ଭାଇ ଧୂପକାଠି କରି ବିକି ମୋ ଘରେ ଶାନ୍ତି ଅଛି ପଛେ ଅଳ୍ପ ପଇସାରେ, ଏଇଆ ଟିକେ କିନ୍ତୁ ଗାଡ଼ି ହେଉନାହିଁ।
ଗାଡ଼ିରେ ଯାଇପାରୁନି, ନହେଲେ ବିକ୍ରି ରୋଜଗାର ଭଲରେ ହୁଅନ୍ତା। କହିଲେ ହଉ, ଆଉ ଧୂପକାଠି କେତେ କ'ଣ ବେପାର କରୁଛୁ? ମୁଁ କହୁଛି 1000 ଟଙ୍କା ବେପାର ହେଉଛି ଆଉ। ନା ମାତ୍ର ଏତିକି? ମୁଁ କହିଲି ହଁ ଏତିକି। ଏତିକି ହେଲେ ବି ମୁଁ ଶାନ୍ତିରେ ଅଛି, ମାନେ ଭଲ ଅଛି। କହିଲା ଆଉ, ମୁଁ କହିଲା ଗାଡ଼ି ଫାଡ଼ି ଟିକେ ହେଉନି, ତଥାପି ରହିଛି ଆଉ। ସେ ଏତିକି କହୁନୁ ମାନେ କାଟିଦେଲି। ଆଉ ବୁଝିବା ଆଉ, ସେଇଠୁ କାଟିଦେଲେ। ମୁଁ ବି ମନା କଲି, ମୋର ବି ଆଉ ଇଚ୍ଛା ନଥିଲା ଏଠି ରହିବା। କିଏ ରାତି ଅନିଦ୍ରା ହବ ଗୋଟେ ମଶାଣି ଜାଗାରେ ସେଠି ବସିବ। ତାପରେ ଏଠି ଦେଖେ ପଥର ଦେଖେ, ସେଠି ଦେଖେ ପଥର ଦେଖେ, ସେଠି କାମ ହେଲାଣି ନା ନାଇଁ, ସେଠି ନେଖା ନେଖି କରି ହିସାବ ଦେ। ଏତେ ପାଲରେ କିଏ ପଶିବ? ତାପରେ ମୁଁ ହେଇଠୁ ବନ୍ଦ କରିକି ରହିଲି। ତାପରେ ମୁଁ ଧୂପକାଠି ଚଲେଇଛି ଆଉ। ମତେ ଭଗବାନ, ତାପରେ ମୁଁ ଧୂପକାଠି ଚଲେଇବା ପୂର୍ବରୁ ଫାଷ୍ଟ ନଷ୍ଟ ହେଲା। ତାପରେ ମନ ବି ଦୁଃଖ ହେଲା। ତାପରେ ଭଗବାନ ବିଷ୍ଣୁଙ୍କୁ ମାନେ ମନେ ପକେଇଲି। ସେଇ ଟାଇମ୍ରେ ଖାଲି ଗୋଟେ ଜୟଦେବଙ୍କ ଭଳିଆ ଚିନ୍ତାଧାରା ଖାଲି ମୋ ମୁଣ୍ଡରେ ରହେ। ମୁଁ ଖାଲି ଜୟଦେବଙ୍କ ଭଳିଆ ହେଲି, କ'ଣ ଗୋଟା ଖୋଜୁଛି, କ'ଣ ଗୋଟା ଖୋଜୁଛି, କ'ଣ ଗୋଟା ଖୋଜୁଛି। ତାପରେ ମୁଁ ଶୋଇଲି, ମାନେ ଗୋଟେ ଚିନ୍ତାରେ ଶୋଇଲି। ପ୍ରଭୁ ଭଗବାନ ବିଷ୍ଣୁ, ମୋ ଭାଇ ମାନେ ମହାବିଷ୍ଣୁ, ମାନେ ସେଇ ଜଗନ୍ନାଥ, ସେଇ ଶ୍ରୀକୃଷ୍ଣ, ସେ କହିଲେ ଆରେ ମୁଁ ତୋ ସହିତ ଅଛି, ତୋ ବେପାର ଆଗେଇବ, ତୁ କର୍ମ କର, ତୁ ପରିଶ୍ରମ କର, ତୁ ଏମିତି ମାନୁଥା ଆମ ମାନଙ୍କୁ, ମୁଁ ତୋ ସହିତ ଅଛି। ମୁଁ ତାଙ୍କୁ ମୁଣ୍ଡିଆ ମାରିକି ରହିଲି। ତାଙ୍କ କଥା ବି ସତ ହେଲା, ବେପାର ବି ଭଲରେ ହେଲା। ଖାଲି ଏଇଆ, ମୋ ଗାଡ଼ିଟା ନାହିଁ ବୋଲି ମୁଁ ଯାଇପାରୁନି। ତାପରେ ହାତରେ ଆଉ ଟିକେ ପଇସା ବି ଦରକାର, ପଇସା ପତ୍ର ବି ହେଇପାରୁନି। ତାପରେ ଏମିତି ଆସ୍ତେ ଆସ୍ତେ ଚାଲିଛି ଆଉ। ତାପରେ ତମମାନଙ୍କ ଭଲ ପାଇବା, ତମମାନଙ୍କ ଆଶୀର୍ବାଦ ଅଛି ଏଇ ମହାଦେବଙ୍କର କ୍ରୋଧାଗ୍ନି ଉପରେ। ତାପରେ ଆମ ସନାତନ ଧର୍ମ ବି ଆଗକୁ ଆଗଉଛି। ଆଉ ଧୂପକାଠି ବାସ୍ନା ବି, ଆମ ସନାତନ ଧର୍ମର ବାସ୍ନା ବି ଆଗକୁ ମହକୁଛି। ଆଉ ସଦାବେଳେ ଆଗକୁ ଆଗେଇବ, ମହକିବ। ମୋ ରାସ୍ତାରେ ଯିଏ ପାଦ ଦବ, ଯେଉଁ ପାପୀ ପାଦ ଦବ, ସେ ଜଳି ପୋଡ଼ି ଭସ୍ମ ହେଇଯିବ। ମୁଁ ମଣିଷ ନୁହଁ କି ପଶୁ ନୁହଁ, ମୁଁ ହେଉଛି ଉତ୍ତପ୍ତ ଅଗ୍ନିପିଣ୍ଡ। ଅଗ୍ନିର ଧର୍ମ ହେଲା ଜଳିବା, ପାଉଁଶ କରିବା। ମୁଁ ହେଉଛି ସେଇଭଳିଆ ଛୁଆ ଭାଇ। ହଁ, ତାପରେ ଆମର ଆଳତୀ, ମହାଦେବଙ୍କ ଆଳତୀ। ଯେତେବେଳେ ମହାଦେବଙ୍କ ଆଳତୀ ହେଉଛି ମହାବିଷ୍ଣୁଙ୍କ ଆଳତୀ, କି ମା ଦୁର୍ଗା ଆଳତୀ ହେଉ, କି ମହାଲକ୍ଷ୍ମୀ ଆଳତୀ ହେଉ, କି ସରସ୍ୱତୀଙ୍କ ଆଳତୀ ହେଉ, କି ଗଣେଶଙ୍କ ଆଳତୀ ହେଉ, ଯେଉଁ ଦେବାଦେବୀଙ୍କ ଆଳତୀ ହେଉ, ତାକୁ ଶ୍ରଦ୍ଧାର ସହିତ ଆଳତୀକୁ ମାନେ ମାନିଲେ, ତାକୁ ଗ୍ରହଣ କଲେ ସେ ଆଳତୀ ପାଆନ୍ତି। ଆଉ ହାତରେ ନିଆଁଟାକୁ ଆଳତୀରେ ରଖିକି ଏମିତି କଲା ବେଳକୁ ହାତ କ'ଣ ହବ? ପୋଡ଼ିଯାଏ। ସେଇଥିପାଇଁ ସଦାବେଳେ ଆଳତୀଟାକୁ ସଦାବେଳେ ଆଳତୀ ଭଳିଆ ଶ୍ରଦ୍ଧା କରିବ, ସମ୍ମାନ କରିବ। ତାପରେ ଆଳତୀର ଶକ୍ତି ହିଁ ପାଇବ। ଆଳତୀ ଯାହା, ମୋ ଭଳିଆ ଗୁଣ ହେଉଛି ସେଇଆ। ସିଏ ତ ହେଲା ଆଳତୀର ଗୁଣ କହିଲି। ମଶାଣିର ଅଗ୍ନି କଥା କହୁଛି। ମଶାଣିର ଅଗ୍ନିଟା କ'ଣ? ସେ ଖାଲି ଲାଗିବ, ନିଆଁଟା ଲାଗିବ, ଜଳିବ, ପାଉଁଶ ହବ, ସଇଲା। ତାପରେ ସେ ଲୋକ ମୋକ୍ଷ ପାଇଯିବ। ମୁଁ ବି ସେଇଆ। ମୋ ରାସ୍ତାରେ ଯେଉଁ ରାକ୍ଷସ, ଅଧର୍ମୀ, କାଳକୂଟ, ବିଷ ମାନେ ଥିବେ, କି ମୋ ପଛରେ ଲାଗିବେ, କି ଆଗରେ ଲାଗିବେ, କି ଯେଉଁ ପଟେ ଲାଗିବେ, ଜଳିକି ପାଉଁଶଟା ହେଇଯିବେ। ମୋ ଦ୍ୱାରା ହଉ, ନହେଲେ ଭଗବାନଙ୍କ ଶକ୍ତି ଦ୍ୱାରା ହଉ। ଏଇଆ ହେଉଛି କଥା। ସେ ଗଲା। ଧୂପକାଠି ବେପାର ଭଲରେ ହୁଅନ୍ତା। ଏଇ ଯେଉଁ ଦାମ ଦଲାରୀ ଗୁରା ଅଛନ୍ତି, ସେଥିପାଇଁ ଭଲରେ ଧୂପକାଠିଟା ହଉ, ରୋଜଗାରଟା ହଉନି। ଏପଟେ 2 ଟଙ୍କା ଲାଭ ପାଉନୁ, ଏପଟେ କିଏ କହୁଛି 3 ଟଙ୍କା, କିଏ କହୁଛି 4 ଟଙ୍କା ଲାଭ। ଏମିତି ହେଲାଠୁ ମୁଁ କହିଲି ଥାଉ, ମୋର ଯେତିକିରେ ଲାଭ ଦରକାର ମୁଁ ସେତିକିରେ ଚଲେଇବି। ତାପରେ ଧୂପକାଠି ଯାହା ଆଗେଇଛି, ଲୋକ ବି ମାନେ କିଛି ଲୋକ ମୋ ଭଳିଆ ଅଛନ୍ତି ବୋଲି ମାନେ ମୋତେ ବି ସାହାଯ୍ୟ କରୁଛନ୍ତି, ସହାୟତା କରୁଛନ୍ତି, ଆଶୀର୍ବାଦ କରୁଛନ୍ତି, ଭଲ ବି ପାଉଛନ୍ତି।
ସେମାନେ ଜାଣିଛନ୍ତି ମୋ ଭିତରେ ସେ ଯେଉଁ ଶକ୍ତି, ସେମାନେ ଜାଣିଛନ୍ତି ମୁଁ ଶାସ୍ତ୍ର ପୁରାଣ ସବୁ ପଢ଼ିଛି, ମୁଁ ବଦଳିଛି, ମୁଁ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ବି ହେଇଛି। ଜଳନ୍ଧର ତ ଜଳନ୍ଧର କ'ଣ କରିଥିଲା ମୁଁ ଜାଣିନି, କିନ୍ତୁ ଏ ଜଳନ୍ଧର ସେ ଜଳନ୍ଧରଠୁ ବହୁତ ଅଲଗା। କିନ୍ତୁ ସନାତନ ଧର୍ମ ପାଇଁ ଆଉ ମାନବିକତା ଧର୍ମ ପାଇଁ ଆଉ ଦେବ ଧର୍ମ ପାଇଁ କିନ୍ତୁ ଜଳନ୍ଧର ସେ ଜଳନ୍ଧରକୁ ବି ଭୟଙ୍କର ରୂପ ହେଇପାରୁନୁ, ହେଇଛି। ଆଉ ହେଇଛି, ସଦାବେଳେ ହେବି, ଜିଦ୍ଦିରେ ସହିତ ସଦାବେଳେ ଆଗେଇଛି, ସଦାବେଳେ ଆଗେଇବି। ମୁଁ ଆଜି ଭାଷା ଶବ୍ଦ ଭାଷା ତ ମୁଁ କହିପାରିବିନି, ଯେହେତୁ ତମେ ମାନେ ଅଛ, ତାପରେ କିଛି ଦେବୀ ସାଙ୍ଗମାନେ ବି ଅଛନ୍ତି, ଝିଅ ପିଲା ସାଙ୍ଗମାନେ, ସେଥିପାଇଁ ମୁଁ କହିପାରିବି। ଯାହା ହଉ ମୋତେ ଭଗବାନ ଜୟ କରିଛନ୍ତି, ଆଗକୁ ବି ନେଉଛନ୍ତି ଜିଦ୍ଦିରେ ବି। ମୁଁ ବି ତାଙ୍କ ଆଶୀର୍ବାଦରେ ଚାଲିଛି। ଧୂପକାଠି ବି ଭଲରେ ଆସ୍ତେ ଆସ୍ତେ ରୋଜଗାର ହେଉଛି, ଆସ୍ତେ ଆସ୍ତେ ବି ହେବ। ଆହୁରି ଟିକେ ଅଧିକ ପରିଶ୍ରମ କଲେ ହେବ ରୋଜଗାର। ଏଇନା ଯେହେତୁ ଠାକୁରଙ୍କ ନୀତି ନିୟମ ଚାଲିଛି, ସେଥିପାଇଁ ହଉନି। ତ ଆଗଉଛି ଆଗେଇବା ଆଉ। ଏ ବର୍ଷ କାର୍ତ୍ତିକେଶ୍ୱର ହେଲା, ମୁଁ ଠାକୁରଙ୍କର ଭୋଗ ପାଇଲିନି କି ସେଠି ମୁଁ ଗଲିନି, କାରଣ ସବୁ ରାକ୍ଷସ ମାନେ ଏକାଠି ହେଇକି ଅଛନ୍ତି। ତା ଦେହରୁ ଆହୁରି ଆମ 4-5 ଜଣ ପିଲା ବାହାରି ଯାଇଛନ୍ତି। ମୋତେ ଭଲ ଲାଗିଲାନି। ତାପରେ ମୋ ପାଖରେ ପଇସା ଥିଲେ ବି, ପଇସା ତ ନଥିଲା, ପଇସା ଥିଲେ ବି ମୁଁ ସେଠିକି ମାନେ କାର୍ତ୍ତିକେଶ୍ୱରଙ୍କ ସହିତ କାର୍ତ୍ତିକେଶ୍ୱରଙ୍କ ପୂଜାରେ ମିଶି ନଥାନ୍ତି। ଯେହେତୁ ଛୋଟି ମାର ପୂଜାଟା ହଉନି, କାର୍ତ୍ତିକଙ୍କର ବହୁତ ଛୋଟି ମା ନା ନାହିଁ, ବାପା ବଟେଶ୍ୱର ମହାଦେବ ନା ନାହିଁ, ସେ ପାର୍ବତୀ ନା ନାହିଁ। ଯଦି ସେମାନଙ୍କର ପୂଜା ହଉନି, ପ୍ରତିଷ୍ଠା ହଉନି, ତାହେଲେ ପୁଅର ପୂଜା ହେଲେ କେତେ ନହେଲେ କେତେ, ମୋର କ'ଣ ଗଲା? ସିଏ ତାଙ୍କର ପୂଜା କରେ, ମୋର କିଛି ଆସେ ନାହିଁ। ସେ ମୋ ମନଟା ଏମିତି ଛିଡ଼ି ଯାଇଛି, ମାନେ ମୋ ପାଖରେ JBL ସ୍ପିକର ଯଦି ଦୁମ୍ ଦୁମ୍ ହେଇକି ବାଜିବ ବି, କି ପରମାଣୁ ବୋମା ମୋ ପାଖରେ ଫୁଟିବ ବି, ମୁଁ ହଲଚଲ ହେବି। ମୋ ଭିତର ସେ ହୃତ୍ପିଣ୍ଡର ଡମ୍ବୁରୁ ଆଉ ବାଜୁନି, ସେ ଡମ୍ବୁରୁଟା ବନ୍ଦ ହେଇଯାଇଛି। ଡମ୍ବୁରୁ ବାଜିବ ନୂଆ ବର୍ଷରେ ହିଁ, ଡମ୍ବୁରୁ ବାଜିବ। ଏ ହୃତ୍ପିଣ୍ଡର ଯେତେବେଳେ ମହାଦେବ ସେ ଶକ୍ତି ଦେବେ, ସେ ଡମ୍ବୁରୁ ଏଇଠୁ ବାଜିବ, ଏଇ ହୃତ୍ପିଣ୍ଡରୁ ବାଜିବ। ଆଉ ଗୋଟେ ଧୂପକାଠି କଥା କହୁଛି। ଧୂପକାଠି ନବ ଯଦି ପଇସା ଦବ ନବ, ଆଉ ଏମିତି କରୁଛୁ ସେମିତି କରୁଛୁ, ଧୂପକାଠି ଶୁଖି ନାହିଁ। ତାପରେ ଏପଟେ ଧୂପକାଠି ଶୁଖୁ ନାହିଁ, ପୁଣି ଏପଟେ କହୁଛନ୍ତି ନେଇକି ମାନେ ପୂଜା କରୁଛନ୍ତି ହେଲା। କ'ଣ ସେଇଟା ଗୋଟେ ଢଗ ଗୋଟେ କହନ୍ତି, କ'ଣ ସେଇଟା କହନ୍ତି ମୋର ମନ ପଡ଼ୁନି। ସେଇଆ କରିବ, ବଂଶ ବୁଡ଼େଇ ମାରିବ। ତାର ଗୋଟେ ଜାଣିଛି, ମାନେ କହିପାରିଲିନି। ସେଇଆ କରିବ, ବଂଶ ବୁଡ଼େଇକି ମାରିବ, ଏତିକି ଖାଲି କହୁଛି, ଜାଣିଥା। ଏପଟେ କହୁଛନ୍ତି ମୋ ଧୂପକାଠି ଭଲ ଲାଗୁନି, କିନ୍ତୁ ଭିତରେ ଆଣିକି ପୂଜା କରୁଛନ୍ତି। ତମକୁ ଧର୍ମ ସହିବନି ରେ, ଭଗବାନ ସହିବନି। ମିଛ କହିଲେ ତମେ ମାନେ କିଭଳିଆ ଭୟଙ୍କର ଅବସ୍ଥା ପାଇବ ତମେ ଜାଣିପାରୁନି। ହଉ, ଇଏ ତ ଗଲା ଶ୍ରୀମଦ ଭଗବତ ଗୀତା, ତ ଆରମ୍ଭ ହେଇଯିବ ଆଜି ସନ୍ଧ୍ୟାବେଳେ ଅପଲୋଡ଼ ହେବ। ତାପରେ ନେଟ୍ ବି ସରିଯାଇଛି, ମାନେ ଭଲ ଲାଗୁନି। ଆଉ ଅଷ୍ଟମୀ ଦିନ ମୋ ପ୍ରଥମ ୟୁଟ୍ୟୁବ୍ ଭିଡ଼ିଓରେ ଆସିବ ଆମ ବାପା ମହାଦେବ, ମୋ ବାପା ମହାଦେବଙ୍କର, ମୋ ବାପା ମହାଦେବ, ମୋ ବାପା ବି ମହାଦେବ, ସେଇ ତ ଶିବ ଆଉ। ସେଇ ତାଙ୍କର ଆସିବ ଶିବ ପୁରାଣ ପ୍ରଥମାଷ୍ଟମୀରେ, ମୋ ପ୍ରଥମ ୟୁଟ୍ୟୁବରେ। ଆଉ ଶ୍ରୀମଦ ଭଗବତ ଗୀତା ବି ଚାଲିଛି ଦ୍ୱିତୀୟ ୟୁଟ୍ୟୁବରେ, ତ ଚାଲିଛି ଆଉ। ଏମିତି ସମସ୍ତଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ବିଶ୍ୱାସ, ଭଲ ପାଇବା, ପ୍ରେମ ଏମିତି ସଦାବେଳେ ଲାଗିଥାଉ। ଆଉ ଦୟାକରି କହୁଛି, ମୋତେ ସେ
ପ୍ରେମ ଭିତରେ ପୁରେଇବନି। କାରଣ ମୋ ମହାଦେବ ଯେମିତି ମାନେ କ'ଣ ସେଇଟା କହନ୍ତି ତ ମୋ ମହାଦେବ ଯେମିତି ମାନେ ଘର ଲୋକଙ୍କୁ ସ୍ୱୀକୃତି ବନ୍ଧୁବାନ୍ଧବଙ୍କ ସ୍ୱୀକୃତିରେ ନେଇକି ବାହା ହେଇଥିଲେ। ମାନେ ଯେହେତୁ ଦେବଗଣ ଅଛନ୍ତି ନା, ମୋ ମା ମାନେ ବୋଉ ପାର୍ବତୀ ବି ଯେମିତି ମାନେ ସମସ୍ତ ସ୍ୱୀକୃତିକୁ ନେଇକି ବାହା ହେଇଥିଲେ। ମାନେ ଘର ଲୋକ ବନ୍ଧୁବାନ୍ଧବ ଏ ଯେଉଁ ସ୍ୱୀକୃତି ନେଇକି ବାହା ହେଇଥିଲେ ଶିବ ପାର୍ବତୀ ଦ୍ୱିତୀୟ କାଳଚକ୍ର, ଦ୍ୱିତୀୟ ସମୟ, ସେଇ ସତୀ ସେଇ ପାର୍ବତୀ। ସେମିତି ମୁଁ ବି ସେମିତି ମୋର ଭବିଷ୍ୟତରେ ସେମିତି ହେବି। କିନ୍ତୁ ମୋତେ ଏଇନା ସେଗୁଡ଼ା ମୁଣ୍ଡ ପୁରାନି। ମୁଁ ଯେମିତି ଏଇନା ଟିକେ ଶାନ୍ତିରେ ଅଛି ସେମିତି ଶାନ୍ତିରେ ରହିବି। କର୍ମ କଲେ, ପରିଶ୍ରମ କଲେ, ସେମିତିକା ଶକ୍ତିକୁ ଅର୍ଜନ କଲେ ସେ ଦେବୀ ଶକ୍ତି ଆପେ ଆପେ ପାଦ ତଳକୁ ଆସିବ। ସିଏ ହେଲା ଗୋଟେ କଥା। ମୁଁ ବି ମାନେ ମୋତେ ବି ସେମିତି ମାନେ ଅନୁଭୂତି ହେଉଛି। ମାନେ ସେମିତି ବି ଗୋଟେ ଇଏ ଲାଗୁଛି ଯେ ବାପା ମହାଦେବ ବି ଚାହୁଁଛନ୍ତି, ବୋଉ ପାର୍ବତୀ ବି ଚାହୁଁଛନ୍ତି, ଭାଇ ମହାବିଷ୍ଣୁ ବି ଚାହୁଁଛନ୍ତି, ଦେଇ ମହାଲକ୍ଷ୍ମୀ ବି ଚାହୁଁଛନ୍ତି, ସବୁ ଦେବାଦେବୀ ଚାହୁଁଛନ୍ତି ମୁଁ ବି ବାହାସା ହୁଏ, ଏଇଆ ତ କଥା। କିନ୍ତୁ ମୋର ଜିଦି ହେଲା, ମୁଁ ଯେପର୍ଯ୍ୟନ୍ତ ଛୋଟି ମା କାମ ହେଇନି ସେଇ ବୋଉ ପାର୍ବତୀର ଆଉ ବାପା ବଟେଶ୍ୱର ମହାଦେବଙ୍କର କାମ ହେଇନି, ସବୁ ଯାହା ସବୁ ଗାଁରେ ସବୁ ମାନେ ଅଧା ସବୁ କାମ ରହିଛି ଏ ରାକ୍ଷସ ମାନଙ୍କ କଳଙ୍କିତ ଲୋକଙ୍କ ମାନଙ୍କ ସକାଶେ, ଯେପର୍ଯ୍ୟନ୍ତ ସେ ଲକ୍ଷ୍ୟ ମୁଁ ପୂର୍ଣ୍ଣ କରିନି ସେ ପର୍ଯ୍ୟନ୍ତ ମୁଁ ଏଇନା ବାହା ହେଇପାରିବିନି। ଯୋଉ ଦିନ ସାଙ୍ଗେ ସାଙ୍ଗେ ହବ ମୁଁ ସାଙ୍ଗେ ସାଙ୍ଗେ ଆମରି ଜାତିର, ଆମରି ଗୋପାଳ ଜାତିର ବୋହୂ ଆଣିବି। ଆଉ ଏଇଆ ହଉଛି କଥା। କିନ୍ତୁ ମୋତେ ଏଇନା ସେ ଭାଷା ଏଇନା ମୋ ମୁଣ୍ଡରେ ହେରା ପୁରାନି। ଏରା ପଶିଲାଠୁ ସେ ଭାବଟା ରହିଯାଉଛି ଗୋଟେ ଆଡ଼େ। ମାନେ ଏପଟେ କାମଟା ତ କାମ ତ ନୁହଁ, ମାନେ ଗୋଟେ ନିଜ ଗୋଟେ ଖାଲି ଭଳିଆ ଲାଗୁଛି। ସେଥିପାଇଁ ମାନେ ଯେମିତି ଏଇନା ଟିକେ ଅଛି ସେମିତି ଏକା ଭଳିଆ ରହିବି। ଆଉ ଏମିତି ଏଇନା ପୂଜାପୂଜି ବି ଚାଲିଥିବ। ପୂଜାପୂଜି ମୋର ସଦାବେଳେ ଚାଲିଥିବ। ସବୁ ଯୁଗରେ, ସବୁ ଜନ୍ମରେ, ସବୁ ପରିସ୍ଥିତି, ସବୁ ସମୟରେ, ସବୁବେଳେ ମୋ ପୂଜାପୂଜି ଚାଲିଥିବ, କେବେ ବନ୍ଦ ହବନି। ଆଉ ନିରାମିଷଟା ସଦାବେଳେ ରହିଛି, ସଦାବେଳେ ରହିବି। ସବୁ ଯୁଗରେ, ସବୁ ଜନ୍ମରେ, ସବୁ ପରିସ୍ଥିତି, ସବୁ ସମୟରେ ସଦାବେଳେ ରହିଛି। ଆଉ ଯେତେ ପରିସ୍ଥିତି କାଳକୂଟ ଧରି ବିଷ ହବ, ମୁଁ ସେତେ ଭୟଙ୍କର ହେବି। ଆଗକୁ ସେତେ ଭୟଙ୍କର ହେବି। ସମସ୍ତଙ୍କୁ ଚୁପ୍ କରିବି, ଶାନ୍ତ କରିବି, ଦରକାର ପଡ଼ିଲେ ଶେଷ ବି କରିଦେବି। ମୁଁ କହିଥିଲି ମୋତେ ବି କିଛି ଲୋକ କହୁଥିଲେ ତୁ ଏତେ ଶାନ୍ତ କାହିଁ ରହୁଛୁ, କ'ଣ ପାଇଁ ଚୁପ୍ ରହୁଛୁ। ମୁଁ କ'ଣ କହିଥିଲି, ମୁଁ କହିଲି ଯେତେବେଳେ ବାତ୍ୟା ହୁଏ ସେତେବେଳେ ପୁରା ଗୁମ୍ ହେଇକି ରହେ ନା ନାଇଁ ପାଣିପାଗ, ଜଳବାୟୁ। ହଁ, ଜଳବାୟୁ ପରିବର୍ତ୍ତନ ହୁଏ, ପାଣିପାଗ ବି ସେତେବେଳେ ଗୁମ୍ ହେଇକି ରହେ, ପବନ ଜମା ହୁଏନି ସେ ଗୋଟେ ଦିନରେ। ମୁଁ କହ ସେମିତି ଯେତେବେଳେ ବାତ୍ୟା ହୁଏ ହଠାତ୍ ନେଇକି ଆସେ। ମୁଁ ବି ମୋର ସେଇଭଳିଆ ଗୁଣ, ମୋର ସେଇଭଳିଆ ପ୍ରକୃତି। ଆଉ ମୁଁ ବି ମହାବାତ୍ୟାରେ ଜନ୍ମ ହେଇଛି ନା, 1999 ମହାବାତ୍ୟାରେ ଶନିବାର ଜନ୍ମ ହେଇଛି ମୁଁ। ଶିବଙ୍କର କାଳକୂଟ ଭୟଙ୍କର ବିଷ ମୁଁ ଶିବଙ୍କର ପାଇଁ ଅମୃତ ବି, ଶିବଙ୍କ ପାଇଁ କାଳକୂଟ ବିଷ। ମାନେ ଭଲ ଲୋକଙ୍କ ପାଇଁ ଅମୃତ ଆଉ ଖରାପ ଲୋକଙ୍କ ପାଇଁ କାଳକୂଟ, ହଳାହଳ ଜ୍ୱାଳାଙ୍କର ଭୟଙ୍କର ବିଷ।
କଥା କହିଦଉଛି। ତମେ ତମର ଯାହା କରୁଛ କର। ଏ ରାକ୍ଷସ ମାନେ ଗାଁରେ ଯୋଉ ରାକ୍ଷସ ମାନେ ସବୁ ଅଛ, ତମେ ଭଲରେ ତମେ ତ ଜାଣିଛ ମୁଁ କି ଭଳିଆ ଗୁଣ, ମୋର ବି ଶକ୍ତି ବିଷୟ ତମେ ସବୁ ଜାଣିଛ, ମୋର ଯୋଉ ଉଦଣ୍ଡ ଉତ୍ପାତ, ମୋର ଯୋଉ ତମେ ସବୁ ଜାଣିଛ। ତ ମୁଁ ସବୁ ଭଲରେ କହିଦଉଛି। ତମେ ଯାତ୍ରା ବି ଯଦି ଆଗକୁ କରିବ ମତେ ଡାକିବନି କି ମୋ ଘରକୁ, ଏଇଟା ଆମ ଘରେ ନୁହଁ ତ ମୋ ଘରେ କହିବି, କାହିଁକିନା ମୁଁ ତପସ୍ୟା କରିଛି 14 ବର୍ଷ ହେଲା ମୁଁ ଏ ଘରକୁ କରିଛି। ମୋ ତପସ୍ୟା ବଳରେ, ମୋ ମହାଦେବଙ୍କ ଶକ୍ତିରେ, ମୋ ଭକ୍ତିରେ, ମୋ ଧର୍ମରେ, ମୋ ଜିଦ୍ଦିରେ, ମୋ କର୍ମରେ 14 ବର୍ଷରେ ମୁଁ ଘରକୁ ଆମ ନୂଆ ଘରକୁ କରିଛି। ମୁଁ ସେତେବେଳେ ଜାଣିପାରୁନଥିଲି, ସେତେବେଳେ ଯୋଉ ଯାତ୍ରାରେ ଲୋକ ପଶିଗଲେ ମୁଁ ଜାଣିପାରୁନଥିଲି, ମୋ ମୁଣ୍ଡରେ ଏରା ନଥିଲା ଯେ ଛୋଟିମାର ଏଇ ଚିନ୍ତାଧାରାଟା ନଥିଲା। ସେତେବେଳେ ମୁଁ ଜାଣିନଥିଲି, ମୁଁ କୁତୁ ହେଇକି ସିନା ଯାତ୍ରାରେ ମିଶି ଯାଉଥିଲି। ଆଉ ଏଇନା ତ ସବୁ ଆସ୍ତେ ଆସ୍ତେ ଭଗବାନ ବାଟ ଫିଟଉଛନ୍ତି ନା। ଯେହେତୁ ମୋ ମୁଣ୍ଡରେ ସବୁ ପଇଛି ମାନେ ମୁଁ କୋଉ ଯାତ୍ରା ଫାତ୍ରା ମିଟିଂରେ ପଶିବିନି, କି କୋଉ ଦଳ, କୋଉ କୂଟନୀତି, କୋଉ କୁଜି ନେତାଗିରି ସେଥିରେ ମୋର ପଶିବାର ନାହିଁ। ଶଳା ଘର ଭଙ୍ଗା ଲୋକ, ଡାଉଁଆ ଶଳା ହାରାମଜାଦା ପୋକରା ଲୋକ। ମୁଁ ଯେମିତି ଏକା ଅଛି ସେମିତି ସଂସାରକୁ ଏକା ହେଇକି ଜୟ କରିବି। ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ବି ଜୟ କରିବି। ମତେ ବି ଛୁଆ କିଛି ଡାକୁଛନ୍ତି, ଜିଣ୍ଟୁ ଭାଇ ଆସୁନ ହକି ଖେଳିଆ, ଚକ ଖେଳିଆ। ତୁ ନାଇଁରେ ପୁଅ, ଏଇନା ଚକ ଏଇନା ଖେଳି ହବନି। ଏଇନା ପା ମୁଁ ସନାତନ ଧର୍ମକୁ ଚକ କରିଦେଇଛି। ଏଇନା ତାକୁ ଏଇନା ହକ ଚକି କରି ଖେଳୁଛି। ତାକୁ ସିନା ହକ ଚକି କରି ଖେଳିଲେ ସିନା ଯାହା କରିବା। ନିଆଁଟା ନାଗିନି। ମୋ ଘରେ ବି କୋଉ ଯାତ୍ରା ଫାତ୍ରା କମିଟିରେ ଏଠି ପଶି ପାରିବେନି ଲୋକ, କହିଦେବି। ଗାଁରେ ଏତେ ସବୁ କାମ କରିଛ ଅପା, କଣ ଘର ପାଉନେଇକି ଯାତ୍ରା କମିଟି ଲୋକଙ୍କୁ ରଖିବା। ମୋ ମାଆର କାମ ହେଇନି ମାନେ ମୁଁ କୌଣସି କଥାରେ ମୁଣ୍ଡ ପୁରେଇବିନି। ସେ କାମ ହେଲେ କେତେ, ନହେଲେ କେତେ, ବାଳ ଖାଇଗଲେ କେତେ, ମୋର କଣ ହେଲା। ମୁଁ ମୋ ଘରେ କିଛି ଲୋକଙ୍କୁ ମୁଣ୍ଡିଆ ମାରୁଥିଲି, ସେମାନଙ୍କ ଭିତରେ ସେ ରାକ୍ଷସ ଗୁଣ ଟିକେ ଦେଖାଗଲା, ଏଠୁ ମୁଁ ଆଉ ମୁଣ୍ଡିଆ ବି ମାରୁନି। କେବଳ ଏ ପାଷାଣକୁ, ଏ ଭଗବାନଙ୍କୁ, ପାଷାଣ ମୂର୍ତ୍ତିକୁ ପୂଜା କରୁଛି, ମୁଣ୍ଡିଆ ମାରୁଛି। ସେ ଏ କଳିକାଳ ମଣିଷକୁ ମୁଣ୍ଡିଆ ମାନେ, କଳିକାଳ ମଣିଷ ଭିତରେ ଥିବା ରାକ୍ଷସ ମାନଙ୍କୁ ମୁଁ ମୁଣ୍ଡିଆ ମାରିବାକୁ ଭଲ ପାଏନି। ଗୋଟେ ନାଗୁଣୀ ଅଛନ୍ତି, ଗୋଟେ କାଳକୂଟ ବିଷ, ମାନେ କାଳକୂଟ ବିଷ ତ କହିବେନି, ରାକ୍ଷସ ପ୍ରକୃତିର ଲୋକ ଅଛନ୍ତି। ଅସୁରୁଣୀ ଆଉ ଯୋଗିନୀ ଲୋକ ଅଛନ୍ତି। କଣ ଦରକାର ହେରାଙ୍କୁ ମୁଣ୍ଡିଆ ମାରିକି ଆଉଟ୍ କରିଦବ ଭଲ। ନହେଲେ ବେଳେ ମୁହେଁ କହିକି ଝାଡ଼ିଦବ ପଳେଇ, ସେମାନେ ପଳେଇ ମୁହେଁ କରେ ସେ ପଳେଇ। ଆଜି ବଡ଼ ଓଷା, ମହାଦେବଙ୍କ କ୍ରୋଧାଗ୍ନି ତ୍ରିଲୋକାଧିପତି ଜଳନ୍ଧର महादेव की क्रोधाग्नि से जन्मा था ये जलंधर। आज या तो जलंधर के प्रतिशोध की अग्नि शांत होगी, या जलंधर की चिता की अग्नि प्रज्वलित। जय जय जलंधर, जय जय जलंधर। महादेव तेजांश जलंधर।